ଗଳ୍ପକୁ ନେଇ ଇଂରାଜୀରେ ଲେଖା ହେଇଛି ଦ ଫ୍ୟୁଚର୍ ଅଫ୍ ସର୍ଟ ଫିକ୍ସନ୍। ମୁଁ ଭାବୁଛି ଓଡ଼ିଆରେ କରିଥିଲେ ଭଲ ହେଇଥାନ୍ତା କ୍ଷୁଦ୍ର ଗଳ୍ପର ଭବିଷ୍ୟତ। ବିଭିନ୍ନ ପ୍ରକାରର କାରଣ ମିନି ଗଳ୍ପ, ଅଣୁଗଳ୍ପ, ଆଭାସ ଗଳ୍ପ, ଫ୍ଲାସ୍ ଫିକ୍ସନ୍, ସର୍ଟ ଫିକ୍ସନ୍ ବହୁତ କଥା ଅଛି, ଆମେ ଆଲୋଚନା ଭିତରେ ସେ କଥାକୁ ଆଣିବା। କିନ୍ତୁ ମୁଁ ଅନୁରୋଧ କରିବି ଆମର ଶ୍ରୀମତୀ ପାରମିତା ଶତପଥୀ ମହୋଦୟାଙ୍କୁ, ଶ୍ରୀ ଦେବପ୍ରସାଦ ଦାସ ମହୋଦୟଙ୍କୁ, ଶ୍ରୀମତୀ ସୁସ୍ମିତା ରଥ ମହୋଦୟାଙ୍କୁ, ଏ ତିନି ବନ୍ଧୁଙ୍କୁ ବା ଏକ ବନ୍ଧୁ ଦୁଇ ବାନ୍ଧବୀଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ମୁଁ ଯାହା କହୁଥିଲି ଆପଣମାନଙ୍କୁ, ଆମର ଆଜି ଆଲୋଚନାର ବିଷୟବସ୍ତୁ ଅଛି ଫ୍ୟୁଚର୍ ଅଫ୍ ସର୍ଟ ଫିକ୍ସନ୍। ମୁଁ ନିଜେ ବୁଝିନି ଯେ ସର୍ଟ ଫିକ୍ସନ୍ର ଓଡ଼ିଆ କ'ଣ ହେବ, ମୁଁ ତାକୁ ଭାବୁଛି। ସେଇଥିପାଇଁ କହୁଥିଲି ଯେ କ୍ଷୁଦ୍ର ଗଳ୍ପର ଭବିଷ୍ୟତ ବୋଧେ ପରିକଳ୍ପନା କରି ବା ଛୋଟ ଉପନ୍ୟାସର ପରିକଳ୍ପନା କରି ଏ ବିଷୟବସ୍ତୁ ରଖାଯାଇଛି। କିନ୍ତୁ ଗପର ବିଭିନ୍ନ ଆକାର ପ୍ରକାର ଅଛି ଏବଂ ବିଭିନ୍ନ ସମୟରେ ଆମେ ମିନି ଗଳ୍ପ, କ୍ଷୁଦ୍ର ଗଳ୍ପ, ଆଭାସ ଗଳ୍ପ, ଅଣୁଗଳ୍ପ ଏଭଳି ନାମକରଣର ସାମ୍ନା କରୁ। କିନ୍ତୁ ଏବେ ୟୁରୋପରେ ଗୋଟେ ଆଲୋଚନା ଥିଲା, କାରଣ ନ୍ୟୁୟର୍କ ଟାଇମ୍ସ ତାକୁ ପ୍ରକାଶ କରିଥିଲେ 2 ବର୍ଷ ତଳେ, ସର୍ଟ ଷ୍ଟୋରି ଇଜ୍ ଡେଡ୍। ସେଇଥିରେ ସେମାନେ ଫ୍ଲାସ୍ ଫିକ୍ସନ୍ର କଥା କହୁଥିଲେ। ଫ୍ଲାସ୍ ଫିକ୍ସନ୍ ହେଉଛି ଏଭଳି ଏକ କ୍ଷୁଦ୍ର ଗଳ୍ପ ଯାହା ଗୋଟାଏ ଦମ୍ରେ ପଢ଼ି ଦେଇ ହେବ, ମାନେ ଜଳଖିଆ ଖାଇ ଖାଇ ହେଉ ବା ବସିକିରି ପଢ଼ି ଦେଇ ହେବ। ଆମେ ସେ କଥାକୁ ପରବର୍ତ୍ତୀ କାଳରେ ଯିବା। କିନ୍ତୁ ମୁଁ ଏଇ ଯେଉଁ କବିତାର ଆଲୋଚନା ଚାଲିଥିଲା, ମୋର ହଠାତ୍ ମନେ ପଡ଼ିଲା ଦେବଦାସ ଛୋଟରାୟ ମହୋଦୟ ତ ଚାଲିଗଲେଣି, ଯେମିତି ତାଙ୍କର ମନେ ଅଛି ପାକିଜା ଫିଲ୍ମର ସେ ପ୍ରଥମ କଥାଟି, ମୋତେ ମଧ୍ୟ ଅନୁରୂପ ଭାବେ ଏଇ କଥାଟି ଅନୁପ୍ରେରିତ କରିଥିଲା ଗୋଟେ ଗପ ଲେଖିବା ପାଇଁ। ମୁଁ ସେ ଗପର ନାଁ ଦେଇଥିଲି ପାଦ, ମାନେ ଗୋଟିଏ ଯିଏ ଗଳ୍ପର ଯିଏ ମୁଖ୍ୟ ଚରିତ୍ର ତାର ଧାରଣା, କାରଣ ସେ ସବୁବେଳେ ଶୁଣେ ଯେ ନାରୀର ସୌନ୍ଦର୍ଯ୍ୟ ତାର ପାଦରେ ଥାଏ। ତେଣୁ ସେ ସବୁବେଳେ ଆମର ସବୁ ଶିଖା ହେଇଥିଲା ପିଲାଦିନେ ଆମକୁ ଯେ ମୁହଁ ଟେକି କାହାକୁ ଚାହିଁବ ନାହିଁ, ସବୁବେଳେ ତଳକୁ ମୁହଁ କରି ଚାଲିବ ଏବଂ ଯାହା ସହିତ କଥାବାର୍ତ୍ତା କରିବ, ଗୁରୁଜନମାନଙ୍କ ସହିତ କଥାବାର୍ତ୍ତା କଲାବେଳେ ଏବଂ ବିଶେଷ କରି ନାରୀମାନଙ୍କ ସହିତ କଥାବାର୍ତ୍ତା କଲାବେଳେ ତାଙ୍କ ପାଦକୁ ଚାହିଁ କଥା ହେବ। ଯିଏ ପ୍ରୋଟାଗୋନିଷ୍ଟ ସେ କାହାଣୀର ମୁଖ୍ୟ ଚରିତ୍ର ଯିଏ ବର୍ଣ୍ଣନା କରୁଛି ଏ କଥାଟିକି, ସେ ସେମିତି ଗୋଟିଏ ପାଦ ଏମିତି ଦେଖି ଦେଖୁ ଦେଖୁ ହଠାତ୍ କରି ଦିନେ ଦେଖିଛି ତା ସାଥିରେ ପାଠ ପଢ଼ୁଥିବା ଗୋଟିଏ ଝିଅ ଯାହାର ଅତ୍ୟନ୍ତ ସୁନ୍ଦର ପାଦ, ନଖ ଗୋଡ଼ ସବୁ ତାର ସୁନ୍ଦର ଦିଶୁଛି ପାଦଟି। ତେଣୁ ସେ ଯେତେବେଳେ ତାକୁ ଦେଖେ ତା ମୁହଁକୁ ଚାହିଁବ କ'ଣ, ତା ପାଦକୁ ଖାଲି ଚାହେଁ ଏବଂ ସେ ପାଦର ଲାବଣ୍ୟରେ ନିଜେ ବିମୋହିତ ହୁଏ। କିନ୍ତୁ କଥା ବି ସେ ଆଗେଇ ପାରେନି। ତାପରେ ସିଏ ସେଠୁ ସେ ସ୍କୁଲରୁ ବଦଳି ହୋଇଯାଇଛି, ଆଉ ଗୋଟେ ସ୍କୁଲରୁ ବାପା ତାର ଚାକିରି ଯେତେବେଳେ ପଳେଇ ଯାଇଛନ୍ତି। ବହୁତ ବର୍ଷ ପରେ ସେ ଦିନେ ଦେଖୁଛି ସେଇ ଝିଅକୁ ବସ୍ଷ୍ଟାଣ୍ଡରେ ଦେଖୁଛି ଏବଂ ଦେଖୁଛି ସେ ଝିଅ ବାହା ହୋଇସାରିଛି, କାହାର ହୁଏତ ଘରଣୀ ସିଏ। ତାର ଏଠି ମନେ ପଡ଼ୁଛି ଯେ ଏଇଟା ସୁନ୍ଦର ପାଦ, ଏବେ କେମିତି ଥିବ ସେ ପାଦ। ସେ ବହୁତ ସମୟ ଅପେକ୍ଷା କରୁଛି, ସାହସ ହେଉନି ଯାଇ ତା ଦେହରେ କଥାବାର୍ତ୍ତା ହେବା ପାଇଁ। ସେ ଅପେକ୍ଷା କରିଛି ପାଦକୁ କେମିତି ଦେଖିବ। ଏ ସମୟରେ ବୋଧ ହୁଏ ସେ ଯେଉଁଥିରେ ବସ୍ରେ ଯିବ ସେ ବସ୍ ଆସି ପହଞ୍ଚିଛି, ସେ ତରବର ହିଁ ଉଠିଛି, ସେ ଭଦ୍ରମହିଳା ଉଠିଛନ୍ତି ଏବଂ ଗୋଡ଼ ଉଠେଇଲା ବେଳକୁ ବସ୍ ଭିତରକୁ ଦିଶିଯାଇଛି ପାଦଟି ଏବଂ ସେ ପାଦ ଗୋଦର ହୋଇଯାଇଛି।
ଏବଂ ସେତିକିରେ ସରିଯାଉଛି କାହାଣୀ। ଏଇଠି କହିବାର କଥା ଯେ ଗଳ୍ପରେ ଅନେକ ସମୟରେ, କାରଣ ଫିକ୍ସନ୍ କହିଲେ ଆମର ଯେଉଁ ତାର ବିବରଣୀ ଦିଆହେଇଛି, ଫିକ୍ସନ୍ ହେଉଛି ନ୍ୟାରେଟିଭ ଯେଉଁଟା ଇମାଜିନେସନ୍ରେ ବେଶୀ ଥାଏ, ବାସ୍ତବତା ସହିତ ଆକ୍ଚୁଆଲି ଫିକ୍ସନ୍ର ବେଶୀ ସମ୍ପର୍କ ନାହିଁ। କିନ୍ତୁ ଆମେ କ୍ଷୁଦ୍ର ଗଳ୍ପରେ ସବୁବେଳେ ଫେଣ୍ଟୁଥାଉ କଳ୍ପନା ଏବଂ ବାସ୍ତବତାକୁ। କେତେ କଳ୍ପନା ରହିବ, କେତେ ବାସ୍ତବତା ରହିବ, ତାର ଭାଗମାପ ଯିଏ କରେ, ଯିଏ ଲେଖକ, ସେ ନିଜେ ଜାଣେ। ଆମେ ସେ କଥା ତ ପରବର୍ତ୍ତୀ ସମୟକୁ ଆସିବା, କିନ୍ତୁ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମ ସମୟର ତିନି ଜଣ ଅତି ଚମତ୍କାର ଶିଳ୍ପୀ, କଥନିକାର ଶିଳ୍ପୀ, କଥାଣୀର ଶିଳ୍ପୀ ବା ଅଣୁଗଳ୍ପର ଶିଳ୍ପୀ ବା କ୍ଷୁଦ୍ର ଗଳ୍ପର ଶିଳ୍ପୀ, ଯାହା ଆପଣମାନେ କହିପାରନ୍ତି, ଅଛନ୍ତି ପାରମିତା ଶତପଥୀ। ମୋତେ ଲାଗେ ସବୁ ଗପରେ ତାଙ୍କ ଗପ ପଛରେ ଗୋଟିଏ ତରୁଣୀଟିଏ ବୁଲୁଛି, ଯିଏ ସ୍ୱାଧୀନତା ତରୁଣୀ ଏବଂ ଯିଏ ଚାହୁଁଛି ସ୍ୱାଧୀନତା ଜୀବନର ଜଞ୍ଜାଳକୁ ବିଭିନ୍ନ ଭାବରେ ଅନୁଶୀଳନ କରିବ ଏବଂ ବର୍ଣ୍ଣନା କରିବ ତାର ନିଜର କଥାକୁ ନିଜର ଭାଷାରେ। ତାଙ୍କର ସଂକଳନ ଗୁଡ଼ିକ ହେଲା ଭାଷାକ୍ଷରା, ଅନ୍ତରଙ୍ଗ ଛଳ, ପୁରେଇ ଫୁଲ, ବିବିଧ ସ୍ୱପ୍ନ ଏବଂ ନିକଟରେ ବାହାରିଛି ନାରୀ କବି ଓ ଅନ୍ୟମାନେ। ସେମିତି ଆମ ସାଥିରେ ଅଛନ୍ତି ଦେବପ୍ରସାଦ ଦାସ, ତାଙ୍କର କ୍ଷୁଦ୍ର ଗଳ୍ପ ପଛରେ ସେମିତି ଗୋଟାଏ ଯୁବମାନସର ଅଭିବ୍ୟକ୍ତି ଏବଂ ସମୟ ଏବଂ ସୁଯୋଗକୁ ଆହ୍ୱାନ କରିବା ତାଙ୍କର ଗୋଟାଏ ମାନସିକତାର କଥା ଏବଂ ଗୋଟାଏ ବିଦ୍ରୋହୀ ମନ ମଧ୍ୟ ତା ପଛରେ କାମ କରୁଥାଏ ସବୁବେଳେ। ତାଙ୍କ ବହିଗୁଡ଼ିକ ହେଲା ଇନ୍ଦ୍ରଧନୁର ରଙ୍ଗ, ଗଜପତି, ଦଙ୍ଗା, ଭୋର ଏବଂ ସେ ଗୋଟିଏ ସଂକଳନ ମଧ୍ୟ କରିଛନ୍ତି କ୍ଷୁଦ୍ର ଗଳ୍ପର ଝିଅ। ଏବଂ ଆମ ସହିତ ଅଛନ୍ତି ମଧ୍ୟ ସୁଶ୍ରୀ ସୁସ୍ମିତା ରଥ, ତାଙ୍କଠାରୁ ମୁଁ ଏହା ଶୁଣୁଥିଲି ସେ ଯେଉଁ ପର୍ଯ୍ୟାୟର ଗପ ଲେଖୁଥିଲେ ସେଥିରେ ଗୋଟିଏ ପରିବର୍ତ୍ତନ ଆସିଛି, ପରମ୍ପରା ଏବଂ ପଛ କଥାର ଆଲୋଚନାକୁ ବା ତାକୁ ଗପ ଭିତରକୁ ଆଣିବା ପାଇଁ ସେ ଅତ୍ୟନ୍ତ ଆଗ୍ରହୀ ଏବଂ ସେଭଳି ସବୁ ଚରିତ୍ରମାନଙ୍କୁ ଆଣନ୍ତି, ବର୍ଣ୍ଣନା କରନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ପରିବର୍ତ୍ତନ ହୋଇଛି ଗଳ୍ପର ସ୍ୱରରେ, ଆଧୁନିକ ଜୀବନର ବିନ୍ୟାସ ଗଳ୍ପରେ ତାଙ୍କର ଦେଖାଦେଉଛି। ତାଙ୍କର ସଂକଳନ ଗୁଡ଼ିକ ହେଲା ସ୍ମୃତିର ରଙ୍ଗ, ଭିନ୍ନ ପୃଥିବୀ, ଦୃଷ୍ଟିର ଏପାଖ ସେପାଖ, ପରିବର୍ତ୍ତିତ ମୁହୂର୍ତ୍ତ କେତେଟିକୁ ନେଇ, ଏବଂ ଆଉ ଗୋଟିଏ ହେଉଛି ଚିରନ୍ତନୀ। ଆମେ ସେମାନଙ୍କଠାରୁ ଶୁଣିବା, କାରଣ ସେମାନେ ହେଉଛନ୍ତି ପ୍ରକୃତରେ ନିଜର ଅଭିବ୍ୟକ୍ତି ରଖିବା ଅତିଥି। ମୋର କେବଳ କଥାଗୁଡ଼ିକୁ ଯୋଡ଼ିଦେବାର କାମ, ତେଣୁ ମୁଁ ପ୍ରଥମେ ଡାକିବି ପାରମିତା ଶତପଥୀ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ, ଏବଂ ତାପରେ ଆସିବେ ଦେବପ୍ରସାଦ ଦାସ, ତାପରେ ଆସିବେ ସୁସ୍ମିତା ରଥ ମହୋଦୟ। ଇଏ ତ ଆହୁରି ଚମତ୍କାର କଥା ପ୍ରସ୍ତାବ ଆସୁଛି ଯେ ଆମେ ପରସ୍ପର ଭିତରେ ଆଲୋଚନା କରି ଗଳ୍ପ ସମ୍ପର୍କରେ କିଛି ମତ ମନ୍ତବ୍ୟ ରଖିବା। ଏବଂ ମୁଁ ଭାବୁଛି ଯଦି ବି ଶ୍ରୋତୃମଣ୍ଡଳୀରୁ କେହି ବି ପ୍ରଶ୍ନ କରନ୍ତି, ତାକୁ ଉତ୍ତର ଦେବା ପାଇଁ ଆଗ୍ରହୀ ହେବେ ମଞ୍ଚରେ ବସିଥିବା ଅତିଥି ତିନି ଜଣ। ମୁଁ ତାହେଲେ ପ୍ରଥମରୁ ଆରମ୍ଭ କରୁଛି ଗୋଟିଏ ପ୍ରଶ୍ନ, ଯାହାକୁ ନେଇ ଆଲୋଚନା କରାଯାଇପାରେ, ଯେ କଳା ଭାବରେ ଆମେ ଯଦି ଆଲୋଚନା କରିବା, କାରଣ କୌଣସି ଜାଗାରେ ଏମିତି ଲିଖିତ ଭାବରେ ନାହିଁ ଯେ ଗପ ବା କ୍ଷୁଦ୍ର ଗଳ୍ପ ଗଦ୍ୟରେ ଲେଖାଯିବ। ଅତୀତରେ ଯେତେ କଥା ଲେଖା ହେଇଛି କାହାଣୀ, କଥା କାହାଣୀ ବା ଷ୍ଟୋରି ପୋଏମ୍ସ, ସେସବୁ ଗୀତରେ, କାରଣ ଏତେ କାଗଜପତ୍ର ଚାଲୁନଥିଲା ବୋଲି କେମିତି ମନେ ରଖିହେବ, ମନେ ରଖିବାଟା ଯେହେତୁ ପ୍ରଧାନ କଥା, ସେଥିପାଇଁ କାରଣ ଗୀତରେ ଥିବା ଜିନିଷ ଗୁଡ଼ିକ ସହଜରେ ମନେ ରଖିହେବ, କାରଣ ଛନ୍ଦ ସାହାଯ୍ୟ କରି ମନେ ରଖିବା ପାଇଁ। ତ
ତେଣୁ ଆମର ଯେତକ ପୁରାଣ ଥିଲା ସେ ସବୁ ହେଉଛି ଗୀତରେ ଏବଂ ଆପଣ ଦେଖିଥିବେ ଖୁଲଣା ସୁନ୍ଦରୀ ବା ବହୁତ ପୁରାଣ ଗୀତ ମଧ୍ୟ ଲୋକ ମନେ ରଖିଥାନ୍ତି ମୁଁ ଏଇଠୁ ଗୋଟେ ପାରମ୍ପରିକ କଥାରୁ ଆରମ୍ଭ କରିବାକୁ ଚାହିଁବି ଯେ ଯଦି କାଳିଜାଇ ଗୀତରେ ଲେଖା ହେଇନଥାନ୍ତା ଗଦ୍ୟରେ ଲେଖା ହେଇଥାନ୍ତା ତାହେଲେ ସେ ଏତେ ଲୋକଙ୍କର ମନରେ ନଥାନ୍ତା ଆମେ ଏ କଥାଟା ଜାଣୁଥିଲା ବେଳେ କାହିଁକି ଗପକୁ ଗଦ୍ୟରେ ଲେଖୁଛୁ ମୁଁ ଭାବୁଛି ଏଇଥିରୁ ଆମେ ଆରମ୍ଭ କରିବା ଉଚିତ ଯେ ଫିକ୍ସନ୍ ବା କଥନିକା ବା କଥାଣୀ ବା ଗପ ଇଏ ଗଦ୍ୟରେ କାହିଁକି ଏବେ ପଦ୍ୟରେ କାହିଁକି ନୁହେଁ ପ୍ରଶ୍ନରୁ ମୁଁ ଭାବୁଥିଲି ସେ ଏଇଥିପାଇଁ ଯେ ପ୍ରଶ୍ନର ଉତ୍ତର ଛଳରେ ବାହାରିବ କଥାଟା ଫିଟ୍ ନୁହେଁ ନାଇଁ ମୁଁ ତାହେଲେ ପ୍ରଥମେ କହୁଛି କହିବା ପାଇଁ ଯେ ସର୍ଟ ଫିକ୍ସନ୍ କହିଲେ ଦେବ କ'ଣ ବୁଝୁଛନ୍ତି ଧନ୍ୟବାଦ ସାର୍ ମୁଁ ଏଇ ଯେଉଁ କ୍ଷୁଦ୍ର ଗଳ୍ପ ଅଣୁଗଳ୍ପ ପରମାଣୁ ଗଳ୍ପ ଆଭାସ ଗଳ୍ପ ଏସବୁଥିରେ ମୁଁ ବିଶ୍ୱାସ କରେନି ପ୍ରତ୍ୟେକ ଗଳ୍ପର ଗୋଟେ ନିଜର ବକ୍ତବ୍ୟ ଥାଏ ପ୍ରତ୍ୟେକ ଗଳ୍ପ ତା'ର ନିଜର ପରିମାଣ ସ୍ଥିର କରେ କିଭଳି କହିବାକୁ ହେବ ସେ ଲେଖକଟି ବୁଝେ ଅନେକ କଥା ଯଦି ତା ଭିତରେ କେବଳ ବୌଦ୍ଧିକତା ଆସିଗଲା ତାହେଲେ ସେଇଟା ହୃଦୟସ୍ପର୍ଶୀ ହେବ ନାହିଁ ବୌଦ୍ଧିକତାଟା କେମିତି ଆସେ ମୁଁ ମୋ ନିଜର କଥା କହୁଛି ମୋର ଜଣେ ବନ୍ଧୁ ଅଛନ୍ତି ନାଟ୍ୟକାର ଓଡ଼ିଶା ସାହିତ୍ୟ ଏକାଡ଼େମୀ ପୁରସ୍କାର ମଧ୍ୟ ପାଇଛନ୍ତି ସେ ମୋତେ କୁହନ୍ତି ଯେ ମୁଁ ପ୍ରଥମ ସଂକଳନରେ ଗୋଟିଏ ଗପ ଥିଲା ଯେଉଁଟା ତାଙ୍କୁ ଯେତିକି ସ୍ପର୍ଶ କରିଥିଲା ପରବର୍ତ୍ତୀ ସମୟରେ କୌଣସି ଗପ ସ୍ପର୍ଶ କରେ ନାହିଁ ମୁଁ କହିପାରିବିନି ଯେ ମୁଁ ପ୍ରଥମ ସଂକଳନ ଯାହା ଲେଖିଥିଲି ସେତେବେଳେ ଗପ ଲେଖିବା କଥା ଜାଣିଥିଲି କି ନାହିଁ ପରବର୍ତ୍ତୀ ସମୟରେ ଯାହା ଲେଖିଲି ସେତେବେଳେ କେତେ ଗପକୁ ବୁଝିଲି କିନ୍ତୁ ତାପରେ ମୁଁ ଯଦି ଏତେ ବୌଦ୍ଧିକ ହୋଇଗଲି ସେ ସରଳତା ବା ହାର୍ଦ୍ଦିକତାଟା ଚାଲିଗଲା ସେଇଟା ଆପଣମାନେ କହିବେ ବା ଅନ୍ୟମାନେ କହିବେ କିଛି ପରିମାଣରେ ହୁଏ କ'ଣ ଯେ ଆମର ବୟସ ବଢ଼େ ଆମର ଶିକ୍ଷା ବଢ଼େ ଆମର ଜ୍ଞାନ ବଢ଼େ ଆମର ପ୍ରଜ୍ଞା ବଢ଼େ ଆମେ ଅନ୍ୟକୁ ପଢ଼ୁ ଏବଂ ବେଳେବେଳେ ସେଗୁଡ଼ାକ ଆମକୁ ପ୍ରଭାବିତ କରେ କୌଣସି ନା କୌଣସି ସମୟରେ ଗୋଟେ ବକ୍ତବ୍ୟ ରଖିବୁ ବୋଲି ଆମକୁ ଗୋଟେ ବାଧ୍ୟ କଲା ଭଳି କେଉଁଠି ଆସେ ତେଣୁ ମୋତେ ଲାଗେ ଯେ ଯେତେବେଳେ ମୁଁ କହିବାକୁ ଚାହୁଁଛି ମୁଁ ଯେତିକିରେ ତାକୁ ପ୍ରକାଶ କରିପାରିବି ଯେତେବେଳେ ଆମେ କିଛି କହିବା ପାଇଁ ଚାହୁଁ ସେଇଟା ଯେତିକି ତା'ର ଦରକାର ସ୍ଥାନ ସେତିକି ସ୍ଥାନ ସିଏ ନିଏ ଏବେ ଗୋଟିଏ ଗପକୁ ନେଇକି ମୁଁ ଦ୍ୱିଧାରେ ରହିଲି ଗପଟି ପ୍ରକୃତରେ ବାସ୍ତବ କଥା ଅନେକ ଘଟଣା ଜୀବନରେ ଏମିତି ଆସେ ଯାହାକୁ ଆମେ ସମ୍ମୁଖୀନ ମୁଁ ଯାଇଥିଲି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ପାରାଦୀପ ଏବଂ କହିଦେଉଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଯାଉଥିଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ଯେତେବେଳେ ସରିଗଲା ଆମେ ମଞ୍ଚରୁ ଓହ୍ଲେଇକି ହୋଟେଲକୁ ଯିବା ସେଇଟା 2-3 କିଲୋମିଟର ବାଟ ସେତିକି ସମୟ ଅତିକ୍ରମ କରିବା ପାଇଁ ଏତେ ଭିଡ଼ ହୋଇଥିଲା ଯେ 5 ଘଣ୍ଟା ଲାଗିଲା ପ୍ରଧାନମନ୍ତ୍ରୀ ଚାଲିଗଲେ 1:30 ବେଳେ ଯେ ହୋଟେଲରେ ପହଞ୍ଚିଲା ବେଳକୁ 6:30 ପାଖାପାଖି ହୋଇଗଲାଣି ଯେଉଁ ଡ୍ରାଇଭର ଏଇଠୁ ଆମକୁ ନେଇକି ଯାଇଥିଲେ ସେ କହିଲେ ସାର୍ ଆପଣ ରହିବେ ନା ଫେରିଯିବେ ମୁଁ କହିଲି ନାହିଁ ଫେରିଯିବା ଆଜି ଆଉ କାମ ସରିଗଲା କାହିଁ ରହିବା ତ ସେ ତାପରେ କହିଲେ ଯେ ଭଲ ହେଲା ମୋ ଝିଅଟି ଭାରି ଖୁସି ହେବ ତ ବୟସ ଏତେ କମ୍ ଯେ ମୁଁ କହିଲି ତୁମର କ'ଣ ଝିଅ ଆମେ ଯେତେବେଳେ ଫେରିଲୁ ଭୁବନେଶ୍ୱର ବାଟରେ କଥା ହେଲୁ ସେ କହିଲା ଆଜ୍ଞା ମୁଁ ବାହା ହେଇନି ମୁଁ କହିଲି ଝିଅ କେଉଁଠି ଆସିଲା ସେଇଠୁ ସେ ତାର କାହାଣୀ କହିଲା କହିଲା ଯେ ମୁଁ ଥରେ ଯାଇଥିଲି ଢେଙ୍କାନାଳ ପାଖକୁ ଗୋଟେ କେଉଁଠି ସେଠୁ ଫେରିଲା ବେଳକୁ ଗୋଟେ ଜାଗାରେ ପରିସ୍ରା କରୁଥିଲି ଏବଂ ବାଟରୁ ଗୋଟେ କୁଆଁ କୁଆଁ ଶବ୍ଦ ଶୁଭିଲା ମୁଁ ପ୍ରଥମେ ଭାବିଲି ଯେଉଁ ଭୁତୁଣୀ ଫୁତୁଣୀ କିଏ ଏଠି ଗୋଟେ କେଉଁଠି କ'ଣ କିଏ କାନ୍ଦୁଛି କ'ଣ କରୁଛି ଡର ଲାଗିଲା ବାରମ୍ବାର ସେ ଶବ୍ଦଟା ପ୍ରତିଧ୍ୱନିତ ହେଲା ମୁଁ ପାଖକୁ ଗଲି ଏବଂ ଦେଖିଲା ବେଳକୁ ଗୋଟିଏ ଆବାଣ୍ଡନ୍ ଚାଇଲ୍ଡ ଆଉ କି ପରିତ୍ୟକ୍ତ ପିଲାଟିଏ ଏବଂ ଝିଅ ପିଲାଟିଏ ତାକୁ ମୁଁ ଉଠେଇକି ଆଣିଲି ଏବଂ ସେଇଦିନଠୁ ମୁଁ ପାଳୁଛି ସେ ଡ୍ରାଇଭରଙ୍କ ବୟସ 18-19ରୁ ଅଧିକା ହେବ ନାହିଁ ଏବଂ ମୁଁ କହିଲି ତୁମେ ଏକୁଟିଆ କେମିତି ପାଳୁଛ ମୁଁ ପାଳୁଛି ସେ ସାହିରେ ଯେଉଁ ବସ୍ତିରେ ରହୁଛି ସେଠି ଯେଉଁ ଅନ୍ୟ ମହିଳାମାନେ ଅଛନ୍ତି ଜଣେ ବୁଢ଼ୀ ଲୋକ ଅଛି ସେ ତା କଥା ବୁଝାବୁଝି କରନ୍ତି ତାକୁ ମୁଁ ବହୁତ ଭଲ ପାଏ ସେ ମୋ ବିନା ରହିପାରେନି କାଲି ରାତିରେ ମୁଁ ଏଠି ରହିଲି ପାରାଦୀପରେ ଆଜି ମୋର ଫେରିଯିବା ଦରକାର ନହେଲେ ସେ ଶୋଇବନି କାନ୍ଦିବ ଇଏ ଗୋଟେ ସାଧାରଣ କଥା ହୋଇପାରେ ତା ପଛରେ ଆଉ 2ଟା କାହାଣୀ ଥିଲା ସେ କହିଲା ଯେ ଏମିତି ଥରେ ମୁଁ ଏକ୍ସପ୍ରେସ୍ ହାଇୱେ ଉପରେ ଆସୁଥିଲି ଏଇ ଝିଅଟିକୁ ପାଇବା ପୂର୍ବରୁ ଏବଂ
ବହୁତ ସ୍ପିଡ଼ରେ ଗାଡ଼ି ଚଲୁଥାଏ, ହଠାତ୍ ମୋ ଗାଡ଼ି ଦେହରେ ଗୋଟେ କ'ଣ ମାଡ଼ ହେଲା। ତାପରେ ମୁଁ କିଛି ବାଟ ଆଗକୁ ନେଇକି ଗାଡ଼ି ରଖିକି ଆସିଲି, କ'ଣ ବୋଲି ଦେଖିଲି ମଣିଷଟିଏ ରକ୍ତ ଜୁଡ଼ୁବୁଡ଼ୁ ସେ ପଡ଼ିଛି। ମୁଁ ଜାଣିଲି ଯେ ଏହାର କିଛି ନା କିଛି ଭୀଷଣ କ୍ଷତି ହେବା ପାଇଁ ଯାଇଥିବ, ଏବଂ ମୁଁ ସେଠୁ ଡରରେ ଗାଡ଼ି ଧରିକି ପଳାଇ ଆସିଲି। ତା ଦେହରେ ସଂଯୋଗଟିଏ ହେଲା ଯେ 10 ଦିନ ପରେ ଭୁବନେଶ୍ୱରରୁ ଜଣେ ସେଇ ଟ୍ୟାକ୍ସିକୁ ନେଇକରି ସେଇଠିକି ଗଲେ ଯେଉଁଠି ଆକ୍ସିଡେଣ୍ଟ ହୋଇଥିଲା, ଦଶହରାରେ ଯୋଗ ଦେବା ପାଇଁ। ଏବଂ ସେତେବେଳେ ପହଞ୍ଚିଲା, ସେ ଜାଣିନି, ସେଠି କଲାବେଳକୁ ସେ ଲୋକମାନେ କହିଲେ ଯେ ଆଜ୍ଞା ଏଇଠି 10 ଦିନ ତଳେ ଗାଡ଼ିଟା ଯାଉଥିଲା, ବାଡ଼େଇ ଦେଇଗଲା, ଲୋକଟି ମରିଗଲା, ଆମେ ତାକୁ ଧରିପାରିଲୁନି। ଏବଂ ସେ ଜାଣିଲା ଯେ ସେ ନିଜେ ସେ ଲୋକଟିକୁ ମାରିଛି। ଗୋଟେ ଲୋକର ଜୀବନରେ ଏଇ ଘଟଣା ଘଟିଛି, ତାକୁ ଈଶ୍ୱର ଆଉ ଗୋଟେ ବାଗରେ ଗୋଟେ ଛୁଆ ଦେଉଛନ୍ତି ତାକୁ ପାଳିବା ପାଇଁ। ସେ ଯେତେବେଳେ ଛୁଆଟିକୁ ନେଇକି ଫେରିଲା, ତା ସେ ଜଣକୁ ଭଲ ପାଉଥିଲା, ଏବଂ ସେ ଝିଅଟି କହିଲା ଯେ ତୋର ବୋଧେ ଅନ୍ୟ କାହା ସହିତ ସମ୍ପର୍କ ଅଛି, ଯେଉଁଥିପାଇଁ ଇଏ ଛୁଆ ତାର, ତୁ ତାକୁ ଆଣିକି ଏଠି ରଖୁଛୁ, ମୁଁ ତତେ ଛାଡ଼ିକି ଚାଲିଯାଉଛି। ସେ ତାର ପ୍ରେମିକା ବି ତାକୁ ଛାଡ଼ିକି ଚାଲିଗଲା, ଏବଂ ସେ ଦୃଢ଼ ନିଶ୍ଚିତ ଯେ ମୁଁ ଏ ଛୁଆଟିକୁ ବଡ଼ କରିବି, ତାକୁ ଜୀବନ ଦେବି, ମୋର ଆଉ ବିବାହ କରିବା ଆବଶ୍ୟକ ନାହିଁ, ମୁଁ ଆଉ ପ୍ରେମରେ ପଡ଼ିବି ନାହିଁ, ବା ମୋର ନାରୀ ମୋର ଦରକାର ନାହିଁ ଜୀବନରେ। ଏବଂ ମୁଁ କହିଲି ଯେ ୟାଠୁ ବଡ଼ କାହାଣୀ ବୋଧେ ମୋତେ ମିଳିନଥାନ୍ତା। ଏବେ ମୁଁ ତାକୁ ଅଲ୍ ଇଣ୍ଡିଆ ରେଡ଼ିଓ ମୋତେ ମାଗିଥିଲା ଗୋଟେ ଗପଟି, ମୁଁ ସେଇ ଗପଟିକୁ ଅଳ୍ପ କରି ଲେଖିଥିଲି, ଏବଂ ସେଇଟା ବିଜୟାରେ ଏବେ ଯେଉଁ ନୂଆ ଆସିଛି, କାଲି ଆସିଛି, ବିଜୟାରେ ପ୍ରକାଶିତ ହୋଇଛି। ୟାକୁ ମୁଁ ଅଲଗା ଭାବରେ ଆଉ ଟିକେ ବଢ଼େଇବା ପାଇଁ ଚାହେଁ, ଭିନ୍ନ କରିବା ପାଇଁ ଚାହେଁ। ଅଲ୍ ଇଣ୍ଡିଆ ରେଡ଼ିଓର ଗୋଟେ ଲିମିଟେଡ଼ ସ୍ପେସ୍ ଭିତରେ କରିବା ପାଇଁ ଚାହେଁ, 10 ମିନିଟ୍ରେ ଲେଖିବା ପାଇଁ। ତେଣୁ ଗପର ମୁଁ ଏହା କହିବା ପାଇଁ ଚାହେଁ ଯେ ଗପର ହାର୍ଦ୍ଦିକତା, ସେ ଯାହା ପ୍ରକାଶ କରିବ ସେ ନିଜେ ତାକୁ ପ୍ରକାଶ କରେ। କୌଣସି ଲେଖକ କେବେ ଚାହେଁ ନାହିଁ ଯେ ସେ ତା ଲେଖାଟିକୁ ଅତି କଦର୍ଯ୍ୟ ଭାବରେ ପ୍ରକାଶ କରୁ, ସେ ଯେଉଁଭଳି ଜାଣିଥାଏ ଯେତେ ଭଲ ଭାବରେ ଚାହେଁ ସେ ସେଇଭଳି ପ୍ରକାଶ କରିବା ପାଇଁ ଚେଷ୍ଟା କରେ। ଠିକ୍ ଅଛି ଦେବ ବାବୁ, ଆପଣ ଆପଣଙ୍କର ମନ୍ତବ୍ୟ ରଖିଲେ। ମୁଁ ବର୍ତ୍ତମାନ ପାରମିତା ଦେବୀଙ୍କୁ ପଚାରିବାକୁ ଚାହେଁ ଯେ ଆମେ ଯେଉଁ ଫିକ୍ସନ୍ ଲେଖୁଛୁ ବା ଗଳ୍ପ ଲେଖୁଛୁ, ତାର ଦୀର୍ଘତା ସମ୍ପର୍କରେ ତାଙ୍କର ମତ କ'ଣ? ମୁଁ ଏଇ ପ୍ରଶ୍ନ ତାର ଉତ୍ତର ଦେବାକୁ ଚାହିଁବି, ମିଶେଇ ଦେଇପାରିବେ ପ୍ରଥମେ? ଦେବବାବୁ ଆପଣମାନଙ୍କୁ ବିସ୍ତାରରେ କହିଲେ ଗପର କଥନୀୟତା କ'ଣ। ମୁଁ ଭାବେ ସନ୍ତୋଷ ଓ ମନୋରଞ୍ଜନର ଗୋଟିଏ ଗପ ହେଉଛି, କାହାଣୀ ହେଉଛି ଗୋଟିଏ ତୀବ୍ର ଶାଣିତ ଏବଂ ସାନ୍ଦ୍ର ପ୍ୟାକେଜ୍। ଯେତେବେଳେ ସେଇ ପ୍ୟାକେଜ୍ଟାକୁ ମୁଁ ଖୋଲେ, ତା'ର ଯେଉଁ ସାନ୍ଦ୍ରତା ଏବଂ ତା'ର ଯେଉଁ ଆବେଦନ, ସେଇଟା ମୋତେ ସବୁବେଳେ ଚକିତ କରିଥାଏ। ଲେଖିବାର ଅନେକ ଗୁଡ଼ିଏ ବିଭବରୁ, ଗପ ଉପନ୍ୟାସ, ଗଳ୍ପ ଉପନ୍ୟାସ ବା କବିତାରୁ, ମୁଁ ମୁଖ୍ୟତଃ ଗଳ୍ପ ଲେଖିବାକୁ ଏଥିପାଇଁ ଭଲ ଲାଗେ, ଭଲ ପାଏ ଯେ ଖୁବ୍ ଛୋଟ ଛୋଟ ଅନୁଭବ, ଉପଲବ୍ଧି ବା ଘଟଣା, ବିରଳ ହେଉ ବା ସାଧାରଣ ହେଉ, ତାକୁ ଗୋଟେ ସଂକ୍ଷିପ୍ତ ଓ ସରଳ ଅବୟବ ଦେଇ ଉପସ୍ଥାପନ କରିହୁଏ, ଯାହା ମନକୁ ଛୁଏଁ, ଅନେକ ଦିନ ଯାଏ ମନେ ରୁହେ ଏବଂ ଆମେ ସେ କଥା ନେଇ ଭାବି ହେଉ। ତାକୁ ନେଇକି ମୋର ଗୋଟେ ଖୁବ୍ ଲମ୍ବା ଅବୟବ ଦରକାର ନାହିଁ, ବହୁତ ଅଧିକା ସମୟ ଦରକାର ନାହିଁ, ଏମିତି ଆଉ ଭେରାଇଟି ଯେଉଁ ଭିନ୍ନତା, ତା'ର ଗୋଟିଏ କାହାଣୀରୁ ଆଉ ଗୋଟିଏ କାହାଣୀର ଭିନ୍ନତା, ତା ମଧ୍ୟ ମୋତେ ଆକୃଷ୍ଟ କରେ। ଆପଣମାନେ ଦେଖନ୍ତୁ ଯେ ପ୍ରାଚୀନ କାଳରୁ ଆମର ଯେଉଁ ପଞ୍ଚତନ୍ତ୍ର କାହାଣୀ, ବେତାଳ ପଞ୍ଚବିଂଶତି ବା ବୋଧିସତ୍ତ୍ୱ କାହାଣୀ, ଯାହା ସବୁ କାହାଣୀ କହିବା ଏବଂ ଲେଖିବା ତ ବହୁତ ପ୍ରାଚୀନ, ତା'ର ଉତ୍ସ କେବେ ଆମେ କେହି ସଠିକ୍ ଜାଣିନେ, କିନ୍ତୁ ଭାରତରେ ଯାହାକୁ ଆମେ ପ୍ରଥମ କାହାଣୀର ପର୍ଯ୍ୟାୟ ବୋଲି କହୁଛୁ, ପ୍ରଥମ ସଚେତନ କନସିୟସ୍ କାହାଣୀ ସବୁ, ସେ ସବୁ କାହାଣୀ ଭିତରେ ଗୋଟେ ଗୋଟେ କାହାଣୀ ଥିଲା। ସେ ଆମକୁ ଗୋଟେ ଧାରାକୁ ନେଇଯାଉଥିଲା, ଗୋଟେ ସ୍ଥାନକୁ ନେଇଯାଉଥିଲା, ଯେଉଁଥିରେ ଆମେ ସେଥିରେ ଆବିଷ୍ଟ ଓ ମଗ୍ନ ହୋଇକି ରହୁଥିଲୁ ଏବଂ ତାକୁ ପରେ ପରେ ଭାଳି ହେଉଥିଲୁ ଯେ ଏ କାହାଣୀର କ'ଣ କ୍ଲାଇମାକ୍ସ, ଶେଷ କ'ଣ, କ'ଣ କହିବାକୁ ଚାହୁଁଛି କାହାଣୀ। ଆ ଭିତରେ ଯେଉଁ କାହାଣୀ ଅଛି ତା ଭିତରେ ସେ ଗୋଟେ ପ୍ରକାର ଉତ୍ସୁକତା ବି ତିଆରି କରେ ମଣିଷ ଭିତରେ, ସେ ସନ୍ତୋଷ ମନୋରଞ୍ଜନ ସହିତ ଗୋଟେ ଉତ୍ସୁକତା ବି କ୍ଷୁଦ୍ର ଗଳ୍ପ ସବୁବେଳେ ତିଆରି କରେ ବୋଲି ମୁଁ ଭାବେ। ତାର ଦୀର୍ଘତା ସମ୍ପର୍କରେ ଆପଣଙ୍କର ମତ କ'ଣ? ଦୀର୍ଘତା ମାନେ ମାନେ କ୍ଷୁଦ୍ର ଗଳ୍ପଟା କେତେ ଲମ୍ବା ହବା ଉଚିତ? ହଁ, କ୍ଷୁଦ୍ର ଗଳ୍ପ ଯାହା କହିଲେ ଦେବବାବୁ ଯେ ଅଣୁଗଳ୍ପ, କ୍ଷୁଦ୍ର ଗଳ୍ପ, ବଡ଼ ଗଳ୍ପ, ମୁଁ ସେମିତି ବିଶ୍ୱାସ କରେନି। ଆମେ ଯେଉଁମାନେ ଲେଖୁ ବା ଆପଣମାନେ ଯେଉଁମାନେ ସୁଧି ପାଠକ, ଆପଣମାନେ ଜାଣିଥିବେ ଯେ ଗୋଟେ ଯାହା ଆମେ ବିସ୍ତାର କରିବାକୁ ଚାହୁଁ, ଯାହା କହିବାକୁ ଚାହୁଁ, ଯେଉଁ ବକ୍ତବ୍ୟକୁ ନେଇ ତା'ର ଅବୟବତା ଗଠନ ହୋଇଥାଏ, ସେମିତି କିଛି ଫର୍ମୁଲା ବୋଧହୁଏ ନାହିଁ ଯେଉଁଥିରେ କି ମୁଁ 3 ପେଜ୍ ଲେଖିବି କି 4 ପେଜ୍ ଲେଖିବି କି 5 ପେଜ୍ ଲେଖିବି। ବେସିକାଲି ମୂଳତଃ ମୁଁ କ'ଣ କହିବାକୁ ଚାହୁଁଛି, ତାକୁ କେମିତି କହିବାକୁ ଚାହୁଁଛି, ନିଜକୁ ପ୍ରକାଶ କରିବା। ଏବଂ ଆଉ ଗୋଟେ କଥା ହେଲା ଯେ
ଖାଲି ଗୋଟେ ଘଟଣା ଆଉ ଅନୁଭବ ନୁହେଁ, ତା ସହିତ ଜଣେ ଯେତେବେଳେ କଳା ସୃଷ୍ଟି କରେ ଗୋଟେ କଳ୍ପନାର ଅବୟବ ଦିଏ, ତାକୁ କଳ୍ପନାର ପୁଟ ଦିଏ, ଏବଂ କଳ୍ପନା ଏବଂ ବାସ୍ତବତାକୁ କେଉଁ କେତେ ଅନୁପାତରେ ସେ ତିଆରି କରିବ, କେତେ ବାଗରେ ତାକୁ ରଖିବ, କେଉଁ ବାଗରେ ତାକୁ କହିବ, ତାର ତା ଗପର ଅବୟବକୁ ନିର୍ଣ୍ଣୟ କରେ। ଶୁଣିବା ସୁସ୍ମିତା ଦେବୀଙ୍କ ଠାରୁ ତାଙ୍କ ଲେଖିବାର ଶୈଳୀ, ଏବଂ ସେ କେମିତି ବିଶ୍ୱାସ କରନ୍ତି ଯେ ଗୋଟିଏ କ୍ଷୁଦ୍ର ଗଳ୍ପର ଲେଂଥ କେତେ ହେବା ଉଚିତ ଏବଂ କିଭଳି ଭାବରେ ତାକୁ ସୀମିତ କରାଯାଇପାରିବ। କାରଣ ଏମିତି ତ କିଛି ନାହିଁ ଯେ ତାକୁ ଯେତେ ଲମ୍ବେଇ ହେବ, କାରଣ କଥାରୁ କଥା କରିକି ବହୁତ କଥା ଲମ୍ବେଇ ଦିଆଯାଇପାରେ। ସିଏ କେମିତି ଲେଖନ୍ତି? ମୁଁ କଥା ଶିଳ୍ପକୁ ଆସିଲି, ସାହିତ୍ୟ ଜଗତକୁ ଆସିଲି, ମାନେ ମୁଁ ପଢ଼ିବାକୁ ବହୁତ ଭଲ ପାଉଥିଲି, କିନ୍ତୁ ବହୁତ ଡେରିରେ ମୁଁ କଥା ଲେଖିବାକୁ ଗଳ୍ପ ଆରମ୍ଭ କଲି। ଏବଂ ସେଇଟା ଗୋଟେ ମୋର ହଠାତ୍ କାକାଙ୍କ ମୃତ୍ୟୁ ପରେ ମୋତେ ଲାଗିଲା ଯେ ମୋର ଏଥର ଲେଖିବା ଉଚିତ, କାକାଙ୍କର ଉତ୍ତରାଧିକାରୀ ଦାୟିତ୍ୱଟା ମୋ ଉପରକୁ ଆସିଯାଇଛି। ଏବଂ ମୁଁ ଜାଣିନଥିଲି ମୋ ଭିତରେ ଏତେ, ନା ମୋ କାକା ଆକ୍ଚୁଆଲି ମୋର କାକା ଥିଲେ ହେଉଛନ୍ତି କବି ଭାନୁଜୀ ରାଓ, ଏବଂ ମୋର ପୂର୍ବଜ ମଧୁସୂଦନ ରାଓଙ୍କୁ ଆମେ ଆମର ମାନେ ପୂର୍ବଜ ବୋଲି ଧରୁଛୁ। ମଧୁସୂଦନ ରାଓ ଭକ୍ତ କବି ମଧୁସୂଦନ ରାଓ ହେଉଛନ୍ତି ମୋର ଜେଜେଙ୍କ ବାପା, ତାଙ୍କ ପରେ ସେଇ ଦାୟିତ୍ୱଟା ବହନ କଲେ ମୋର କାକା, ଏବଂ ବର୍ତ୍ତମାନ ମୁଁ ଭାବିଲି ଯେ ସେଇ ଦାୟିତ୍ୱଟା ମୋ ଉପରକୁ ଆସିଯାଇଛି, ତେଣୁ ମୁଁ ଲେଖା ଆରମ୍ଭ କଲି। ମୁଁ କେବେ ଭାବିନଥିଲି ଯେ ମୁଁ ଗପ ଲେଖିବି, କିନ୍ତୁ ମୋ ଭିତରେ ଯେ ଏତେ ଆବେଗ ଏତେ କିଛି ଲୁଚିକି ରହିଥିଲା ମୁଁ ଜାଣିନି। ଯେତେବେଳେ ହଠାତ୍ କାକାଙ୍କ ମୃତ୍ୟୁ ହେଲା ଏବଂ ତାର ଠିକ୍ ମାସେ ପୂର୍ବରୁ ମୋ ବଡ଼ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା, ଏବଂ ଆମର ଜଏଣ୍ଟ ଫ୍ୟାମିଲିରେ ସେ ଦୁଇ ଜଣ ଯାକ ବିବାହିତ ନଥିଲେ, ଅବିବାହିତ ଥିଲେ, କେବଳ ମୋର ବାପା ହିଁ ବିବାହ କରିଥିଲେ, ତେଣୁ ସେମାନଙ୍କ ପାଇଁ ମୋ ଭିତରେ ଏତେ ଆବେଗ ଲୁଚି ରହିଥିଲା ମୁଁ ଜାଣିନି। ମୁଁ ତାଙ୍କୁ ହିଁ ଗୋଟେ କ୍ୟାରେକ୍ଟର କରିକି ଲେଖା ଆରମ୍ଭ କଲି, ତାଙ୍କୁ ଚରିତ୍ର କରିକି, ଏବଂ ମୋର ପିଲାଦିନ ଏବଂ ମୋର ମାମୁଘରର ସ୍ମୃତି ଏବଂ ମୋର ବାପାଙ୍କ ଘରର ସ୍ମୃତି, ଛୋଟ ପିଲାଦିନର ସେମାନଙ୍କୁ ନେଇକି ଯେଉଁ ସ୍ମୃତି, ସେଇ ଗପଟା ମୁଁ ଲେଖିଥିଲି ସ୍ମୃତିର ରଙ୍ଗ କରିକି। ମୁଁ ଭାବୁଛି ସେଇ ଗପକୁ ମୁଁ ଆଜି ପର୍ଯ୍ୟନ୍ତ ଟପି ପାରିନି, ଯେତେ ଚେଷ୍ଟା କଲେ ବି ବିଭିନ୍ନ ପ୍ରକାର ଭାବରେ ମୁଁ ସେଇ ଗପକୁ କେବେ ଟପି ପାରିନି, କାହିଁକିନା ସେଇଟା ମୋର ସରଳତା ଥିଲା, ସେଇଟା ମୋ ପିଲାଦିନ ଥିଲା, ଏବଂ ସେଇ ଗପକୁ ମୁଁ ବାରମ୍ବାର ଚେଷ୍ଟା କରିଛି ଯେ ନୂଆ କିଛି ଲେଖିବି, ନୂଆ କିଛି ଭାବିବି, କିନ୍ତୁ ବହୁ ବାରମ୍ବାର ମୁଁ ଫେରି ଆସିଲି ସେଇଠିକି। ସେଇଥିପାଇଁ ମୁଁ ବର୍ତ୍ତମାନ ନୂଆ ଯେଉଁ ଲେଖୁଛି ସେଇଟା ନିଜକୁ ନିଜେ ଟପିବାକୁ ଚେଷ୍ଟା କରିକି ମୁଁ ନୂଆ ପିଲାମାନଙ୍କ ଉପରେ ଲେଖୁଛି, କଲେଜ ପିଲାଙ୍କ ଉପରେ ଲେଖୁଛି, ଯେଉଁଟା ଦେଖିକି ଲେଖୁଛି ସମାଜକୁ, ସେଇଟା ହିଁ ମୋର ନିଜକୁ କହିବା କଥା ଯେ ମୁଁ ଏଇଟା ଚାହିଁନଥିଲି ଲେଖିବାକୁ, କିନ୍ତୁ ମୋ ଭିତରୁ ସେଇଟା ଆସିଲା। କେତେ ଲମ୍ବା ହେବା ଉଚିତ ଯେକୌଣସି କାହାଣୀ ଆପଣ ଲେଖିବେ? କାରଣ ଅନେକ ସମୟରେ ଆମେ ଦେଖିଛୁ 40-50 ପୃଷ୍ଠାର ମଧ୍ୟ କାହାଣୀ ଅଛି। ସମରସେଟ୍ ମମ୍ କହୁଛନ୍ତି ଯେ ମ୍ୟାକ୍ସିମମ୍ ଗୋଟେ ଷ୍ଟୋରି 100 ପୃଷ୍ଠା ଯାଏଁ ହେଇପାରିବ, ଆପଣଙ୍କର ମତ କ'ଣ ସେଥିରେ? ନାଇଁ, ମୋ ମତରେ ସେମିତି କିଛି ନାହିଁ। ତେବେ ମୋ ମତରେ ଓଡ଼ିଆ ଗଳ୍ପର ଭବିଷ୍ୟତ ରହିଛି କେବଳ ଛୋଟ, ତାର ଅବୟବ ଛୋଟ ହେଉଛି ବୋଲି। ଯଦି ଖୁବ୍ ଦୀର୍ଘ ହେବ ତାହେଲେ ଓଡ଼ିଆ ଗଳ୍ପର ଭବିଷ୍ୟତ କମିଯିବ, କାହିଁକିନା ପାଠକର ଆଜି ଧୈର୍ଯ୍ୟ ନାହିଁ, ଆଉ ବଡ଼ ଖୁବ୍ ବେଶୀ ବଡ଼ 23-24 ପୃଷ୍ଠାର ଯେମିତି ବଙ୍ଗଳାରେ ବାହାରୁଛି, ବହୁତ ବଡ଼ ବଡ଼ ଗପ ବାହାରୁଛି, ଇଂରାଜୀରେ ବି ସେମିତି ବହୁତ ବଡ଼ ବଡ଼ ଗପ ଅଛି, ସେମିତି ପଢ଼ିବାକୁ ଆଜି ବହୁତ ଲୋକମାନଙ୍କ ଧୈର୍ଯ୍ୟ ନାହିଁ, ବରଂ କ୍ଷୁଦ୍ର ଗଳ୍ପ କ୍ଷୁଦ୍ର ହେଲେ ତାର ଭବିଷ୍ୟତ ରହିଛି ବୋଲି ମୋ ଧାରଣା। ଆଚ୍ଛା, ମୁଁ ବର୍ତ୍ତମାନ ଦେବବାବୁଙ୍କୁ ପଚାରିବାକୁ ଚାହିଁବି ଆପଣମାନଙ୍କ ଅନୁମତି ନେଇକରି, ଯେ ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ଫିକ୍ସନର ଯୁଗ ସରିଗଲା, ଗଳ୍ପ ଉପନ୍ୟାସ ଏସବୁର ଭବିଷ୍ୟତ ବର୍ତ୍ତମାନ ମାନେ ହଜି ହଜି ଆସୁଛି, ନନ୍ ଫିକ୍ସନ୍ ଯେଉଁଥିରେ ଯେମିତି ଫିଚର୍ସ ଆନେକ୍ଡଟ୍ସ ବା କୌଣସି ଧର ଯେଉଁ ପ୍ରଜାପତି ଉପରେ ଗୋଟାଏ ପ୍ରବନ୍ଧ ବା ଗୋଟାଏ ସେଭଳିଆ କଥା, ତେଣୁ କହୁଛନ୍ତି ଯେ ନନ୍ ଫିକ୍ସନର ଯେମିତି କାଟି ଅଛି ବର୍ତ୍ତମାନ, ଫିକ୍ସନର ଆଉ ନାହିଁ, ଏଥିରେ ଆପଣଙ୍କର ମତ କ'ଣ? ମୁଁ ଆଦୌ ଏଥିରେ ସହମତ ନୁହଁ, ଏକମତ ନୁହଁ, କାହିଁକିନା ଫିକ୍ସନ ହେଉ ବା ଏପରିକି ଯଦି ସାହିତ୍ୟକୁ ଆମେ ସାମଗ୍ରିକ ଭାବେ ଦେଖିବା ସେଇଟା କେବଳ ପାଠକୀୟତା ପାଇଁ କୁହାଯାଉଛି, ସାହିତ୍ୟର ପାଠକ ସବୁବେଳେ କମ୍, କିନ୍ତୁ ସାହିତ୍ୟ ଯଦି ଗୋଟେ ପରଫର୍ମିଂ ଆର୍ଟସ୍କୁ ପରିବର୍ତ୍ତିତ ହୋଇଯାଏ, ଆମର ଏବେ ଦେଖୁଥିଲି ଶତାବ୍ଦୀର କଳାକାର କରୁଛି ଯେ ନାଟକର କ'ଣ ରହିଛି ଓଡ଼ିଆ ସାହିତ୍ୟ ପ୍ରତି ଅବଦାନ, ସେମାନେ ଗୋଟେ ସେମିନାର କରୁଛନ୍ତି 18 ତାରିଖରେ। ତେଣୁ ଏଇ ଯେଉଁ ପରଫର୍ମିଂ ଆର୍ଟସ୍କୁ ଯେତେବେଳେ ସେଇଟା ଟ୍ରାନ୍ସଫର୍ମ ହୋଇଯାଏ, ଲୋକ କେମିତି ଦେଖୁଛନ୍ତି? ସାଧୁବାବୁ ଏଠି ବସିଛନ୍ତି, ଯେତେବେଳେ ଆନନ୍ଦ ଶଙ୍କରଙ୍କ ନାଟକକୁ ସେ କଲେ ଅଭିମାନକୁ, ଯେତେବେଳେ ଅପରିଚିତାକୁ କଲେ, ବହୁ ଲୋକଙ୍କ ପାଖରେ ପହଞ୍ଚିଗଲା। ତେଣୁ ଫିକ୍ସନର ଗୋଟେ ଅଲଗା ଆନନ୍ଦ ଅଛି, ଯିଏ ପୁସ୍ତକ ପଢ଼େ ସେ ବୁଝେ। ମୁଁ ସବୁ ପଢ଼େ, ସଂସାରରେ ଯେତେ ପ୍ରକାର ବହି ଅଛି ମୁଁ ସବୁ ପଢ଼େ, କେବଳ ବିଜ୍ଞାନ ବହି ଏସବୁକୁ ଛାଡ଼ି ଦେଇକରି ସାହିତ୍ୟର ଯେଉଁ ସବୁ ଅଛି ବିଭାଗ ଅଛି ମୁଁ ସବୁକୁ ପଢ଼େ। ତେଣୁ ତା ସହିତ ମୁଁ ସବୁବେଳେ ଅନୁଭବ କରିଛି ଯେ ମୋତେ ଆତ୍ମଜୀବନୀ ଯେତିକି ଭଲ ଲାଗିଛି, ମୋତେ ନାଟକ ଯେତିକି ଭଲ ଲାଗିଛି, ମୋତେ ଗପ ଯେତିକି ଭଲ ଲାଗେ, ମୋତେ ଉପନ୍ୟାସ ଯେତିକି ଭଲ ଲାଗେ,
ମୋତେ ଇରୋଟିକ୍ ଲିଟରେଚର୍ ଯେତିକି ମୋତେ ଭଲ ଲାଗେ ମୋତେ ଯାହା ଥାଏ ମୁଁ ସବୁ ପଢ଼ିପାରେ ସିନେମା ଉପରେ ମୋତେ ସିନେମା ଆପଣଙ୍କର ସ୍କ୍ରିନ୍ ପ୍ଲେ ଡାଇଲଗ୍ ଉପରେ ସିନେମା ତିଆରି ଉପରେ ସବୁ ମୋତେ ଭଲ ଲାଗେ ତେଣୁ ମୁଁ ଅଧିକାଂଶ ବହି ପଢ଼େ ଫିକ୍ସନ୍ର ମୃତ୍ୟୁ ହେବ ଏକଦମ କାହିଁକିନା ଫିକ୍ସନ୍ଟା ସବୁବେଳେ ହୃଦୟ ଭିତରୁ ଆସେ ଏବଂ ସେଇଟା ବିଭିନ୍ନ ସ୍ତରକୁ ଚାଲିଯାଏ ତେଣୁ ମୁଁ ସବୁ ପଢ଼ିପାରେ ସବୁ ଇଏ କରେ ସେ ଭଲ ପାଏ ତେଣୁ ସେଇଟା ଅନ୍ୟମାନେ ମଧ୍ୟ ଭଲ ପାଏ ବୋଲି ମୁଁ ଭାବେ ଏବେ ପବ୍ଲିଶର୍ମାନେ କହୁଛନ୍ତି ଯେ ନନ୍ ଫିକ୍ସନ୍ ଲାଇକ୍ ସେ ଶିବ ଖେରା ଦୀପକ ଚୋପ୍ରା ବା ଆଗରୁ ଡେଲ୍ କାର୍ନେଜ୍ ଏମାନଙ୍କର ଯେଉଁ ନନ୍ ଫିକ୍ସନାଲ୍ ବହି ସବୁ ଥିଲା ଜୀବନକୁ ନେଇ ଜୀବନାନୁଭୂତିକୁ ନେଇ ଜୀବନର ଆବଶ୍ୟକତାକୁ ନେଇ ବିଭିନ୍ନ ପ୍ରକାର ବହି ଲେଖା ହେଇଛି ସେ କହୁଛନ୍ତି ଯେ ନନ୍ ଫିକ୍ସନ୍ ଏଇ ପର୍ଯ୍ୟାୟର ଏବଂ ଫିକ୍ସନର ଯେତିକି ଆବଶ୍ୟକତା ଅଛି ନନ୍ ଫିକ୍ସନର ବି ଆବଶ୍ୟକତା ଅଛି କିନ୍ତୁ ନନ୍ ଫିକ୍ସନ୍ ବର୍ତ୍ତମାନ ଫିକ୍ସନ୍ ପଢ଼ି ପଢ଼ି ବା ଫିକ୍ସନ୍ ଏତେ ପରିମାଣରେ ଆକ୍ରାନ୍ତ କରିସାରିଛି ଯେ ଗୋଟେ ନୂଆ କଥା ଭଳି ନନ୍ ଫିକ୍ସନ୍ ଆଗ୍ରହ ସୃଷ୍ଟି କରୁଛି ଏବଂ ନନ୍ ଫିକ୍ସନ୍ର ଗୋଟାଏ ବିସ୍ତାରିତ ସମୟ ଆସୁଛି ବୋଲି ସେମାନେ କହୁଛନ୍ତି ଏଥିରେ ଶ୍ରୀମତୀ ଶତପଥୀଙ୍କର ମତ କ'ଣ ନନ୍ ଫିକ୍ସନ୍ର ଟାଇମ୍ ନିଶ୍ଚୟ ଆସିଛି ସମୟ ଆସିଛି ମୁଁ ମନା କରୁନି ମୁଁ ବ୍ୟକ୍ତିଗତ ଭାବରେ କୌଣସି ନନ୍ ଫିକ୍ସନ୍କୁ ଆତ୍ମଜୀବନୀ ଛାଡ଼ି ଶେଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ପଢ଼ିନି ମୁଁ କେବଳ ଫିକ୍ସନ୍ ପଢ଼େ ଆଉ କିଛି ଖୁବ୍ ଭଲ ଜୀବନୀ ବା ଆତ୍ମଜୀବନୀ ଯାହା ଲେଖା ହେଇଥାଏ ସତ ଘଟଣା ଉପରେ ପଗଡ଼ି ପୁରୁଷ ପରି ସେମିତି କିଛି ଭଲ ବହି ପଢ଼େ ମୋତେ ଲାଗୁଛି ଯେ ୟାର ଗୋଟେ କାରଣ ହେଇପାରେ ଯାହା କହୁଛନ୍ତି ଦାସବେନୁର ସାର୍ ଭୁଲ କଥା ନୁହେଁ ତାର ଗୋଟେ କାରଣ ହେଇପାରେ ଯେ ଆମେମାନେ ବର୍ତ୍ତମାନ କଳ୍ପନାଠାରୁ ଦୂରେଇ ଯାଉଛୁ ଆମେ ଆମ ମନ ଭିତରେ ଗୋଟେ ଚିତ୍ର ତିଆରି କରିବାକୁ ଆମେ ଚାହୁଁନୁ ଆମେ ଚାହୁଁଛୁ ଯେ ଯାହା କିଛି ଦିଆଯାଇଛି କିଛି ପ୍ୟାକେଜ୍ ଆମକୁ ଦିଆଯାଉ ଆମେ ତାକୁ ପଢ଼ିକି ଚଞ୍ଚଳତାକୁ କେମିତି ୟୁଜ୍ କରନ୍ତୁ ଚିକେନ୍ ସୁପ୍ ଫର୍ ଦ ସୋଲ୍ କାଇଣ୍ଡ ଅଫ୍ ଥିଙ୍ଗସ୍ ମୁଁ ସେତେବେଳେ ପଢ଼ିଲା ବେଳେ ଯେକୌଣସି ସାହିତ୍ୟିକତାକୁ ପଢ଼ିପାରିବନି ଏଥିପାଇଁ ମୁଁ କହୁନି କିଛି ଖରାପ ଲେଖା ହେଇଛି କାରଣ ସେମିତି କିଛି ନୂଆ ଜିନିଷ ନାହିଁ ସେଥିରେ ଯାହା ଆପଣଙ୍କୁ ଉଦ୍ଭୁତ କରିବ ଆପଣ ଜାଣିନଥିବେ ତେଣୁ ଜାଣିନଥିବା ଅନ୍ୟମାନେ ଜାଣିନଥିବା କଥା ନନ୍ ଫିକ୍ସନ୍ରେ ଥାଏ ବୋଲି ମୋର ବିଶ୍ୱାସ ନୁହେଁ କିନ୍ତୁ ଅନ୍ୟମାନେ କେବେ ହେଲେ ଅନୁଭବ କରିନଥିବା ଭାବିନଥିବା ବା କଳ୍ପନାର ସେହି ସ୍ତରକୁ ଯାଇନଥିବା ଜିନିଷ ସବୁ କଥା ସବୁ ଫିକ୍ସନ୍ରେ ଥାଏ ଆଉ ଫିକ୍ସନ୍ ପଢ଼ିବା ପାଇଁ ବୁଝିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ମେଧା କଳ୍ପନା ଶକ୍ତି ଏବଂ ସମୟର ଟିକେ ଅଧିକ କର୍ଷଣ ଦରକାର ଆଉ ଯେଉଁଟାକି ଆଜିର ମଣିଷ କରିବା ପାଇଁ ଟିକେ କୁଣ୍ଠା ପ୍ରକାଶ କରୁଛି ବିଭିନ୍ନ କାରଣରୁ ଏବଂ ଆଜିର ମଣିଷ ଭାବୁଛି ଯେ ଏମିତି କିଛି ଆମକୁ ଦିଆଯାଇଛି ଏଥିରେ ନନ୍ ଫିକ୍ସନ୍ରେ ଯେଉଁଟା ଶିଖିକି ଆମେ ତାକୁ ସାଙ୍ଗେ ସାଙ୍ଗେ କାମରେ ଲଗାଇ ପାରିବୁ କ'ଣ କି ଯେ କାମରେ ଲଗାଇ ପାରିବାର ଯେଉଁ ଯୋଜନା ପ୍ରକ୍ରିୟା ସେଇ ଜିନିଷଟା ବର୍ତ୍ତମାନ ଫିକ୍ସନ୍କୁ ଲୋକଙ୍କୁ ଦୂରେଇ ଦେଉଛି କିନ୍ତୁ ଫିକ୍ସନ୍ର ସ୍ଥାନ ଫିକ୍ସନ୍ରେ ଏବଂ ଲୋକ ପଢ଼ୁଛନ୍ତି ନିଶ୍ଚୟ ହୁଏତ ଯେଉଁମାନେ ଫିକ୍ସନ୍ ପଢ଼ିବାକୁ ଭଲ ପାଆନ୍ତିନି ବା ଫିକ୍ସନ୍ ନନ୍ ଫିକ୍ସନ୍ ଦେବଙ୍କ ଭଳିଆ ଉଭୟ ପଢ଼ନ୍ତି ତାଙ୍କ କଥା ଅଲଗା ଯେଉଁମାନେ ପଢ଼ିପାରିବେନି ସେଥିରୁ ଆସିମିଲେଟ୍ କରିନପାରିବେ ତାଙ୍କ କଥା ଭିନ୍ନ ମୁଁ ଭାବୁଛି ଆଉ ଟିକିଏ ଅନ୍ୟ ଦିଗକୁ ଯିବା ପାଇଁ କାରଣ ଆମର ବର୍ତ୍ତମାନ କ୍ଷୁଦ୍ର ଗଳ୍ପ ବା ଉପନ୍ୟାସ କାରଣ ଯେହେତୁ ନନ୍ ଫିକ୍ସନ୍ ବୋଲି କୁହାଯାଇଛି ତା'ର ଫ୍ୟୁଚର୍ ଅଫ୍ ସର୍ଟ ଫିକ୍ସନ୍ ଆମର ଆଜିର ଯେଉଁ ଆଲୋଚନା ଅଛି ସର୍ଟ ଫିକ୍ସନ୍ କଥା କହିଲାବେଳେ ମୁଁ ଲୋକକଥାକୁ ମଧ୍ୟ ଆସିବାକୁ ଚାହିଁବି କାରଣ ଲୋକକଥା ମଧ୍ୟ ଗୋଟେ ପ୍ରକାରର ସର୍ଟ ଫିକ୍ସନ୍ ଗୋଟାଏ ସମୟରେ ନିଶ୍ଚିତ ଭାବରେ ଲୋକକଥା ଲେଖା ହେଇଥିଲା ବା କାରଣ ଯେଉଁଗୁଡ଼ାକ ଆମକୁ କୁହା ହେଇଛି ତାକୁ ମଧ୍ୟ ଲିପିବଦ୍ଧ କରାହେଇଛି ଯଦି ସେତେବେଳେ ବିଭିନ୍ନ ଜୀବଜନ୍ତୁଙ୍କୁ ନେଇକରି ଗୋଟିଏ ସେଥିରେ ମୂଲ୍ୟବୋଧ ଆରୋପ କରିକିରି ଏସବୁ କଥା ଲେଖାଯାଇଥିଲା ଛୋଟ ଛୋଟ କାହାଣୀ କଥନିକା ଆଖ୍ୟାନ ଏସବୁ ଲେଖା ହେଇଥିଲା ଆଧୁନିକ ସମୟରେ ସେଭଳି କାହିଁକି ଲେଖାଯାଉନାହିଁ କାରଣ ବର୍ତ୍ତମାନର ଆମମାନଙ୍କ ପାଖରେ ଅନେକ ଚରିତ୍ର ଅଛନ୍ତି ଯେମିତି ଜଙ୍ଗଲରେ ଥିଲେ ଆଗରୁ ପଶୁପକ୍ଷୀ ଥିଲେ ଏତେ କମିଯାଇଛନ୍ତି ବର୍ତ୍ତମାନ ଆମ ପାଖରେ ତ ଜଙ୍ଗଲ ନାହିଁ ମୁଁ ଦେଖୁଛି ବହୁତ ଆସବାବପତ୍ର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସେସବୁ ଆସିଗଲେଣି ଆମ ପାଖରେ ସେମାନେ ପ୍ରାଣୀ ଭଳି ବ୍ୟବହାର କରୁଛନ୍ତି ଏଇଭଳି ଚରିତ୍ରମାନେ ଏମାନେ କାହିଁକି ଆମର ନନ୍ ଫିକ୍ସନ୍ ବା ସରି ସର୍ଟ ଫିକ୍ସନ୍ ଭିତରକୁ ଆସୁନାହାନ୍ତି କାହିଁକି ମୁଁ କେବେ ବି କାହିଁ ଲକ୍ଷ୍ୟ କରିଛି ବିଭିନ୍ନ କାରଣ ପିଲାମାନଙ୍କ ପାଇଁ ବି ମୋର ଆଗ୍ରହ ଅଛି ଲେଖିବାରେ ମୁଁ ଲକ୍ଷ୍ୟ କରୁଛି ଯେ ଅତୀତରେ ଯେମିତି ପଶୁପକ୍ଷୀଙ୍କୁ ନେଇକି କାହାଣୀ ଲେଖା ହେଇଥିଲା ବର୍ତ୍ତମାନ ସମୟରେ କାହିଁକି କୁଶଳୀ ଲେଖକମାନେ ଅନ୍ୟ କୌଣସି ମାନବତର ପ୍ରାଣୀ ବା ଅନ୍ୟ କୌଣସି ସେଇଭଳି ଚରିତ୍ରଙ୍କୁ ନେଇକି ଲେଖୁନାହାନ୍ତି କିଛି ତା ଉପରେ ମନ୍ତବ୍ୟ ରଖିବେ କି ଦେବବାବୁ ନାଇଁ ମୁଁ ସେ କହିଲି ଯେ କୌଣସି ଧରାବନ୍ଧା ନିୟମ ନାହିଁ କ'ଣ ନେଇକି ଲେଖିବେ ମୁଁ ଯଦି ତାକୁ ଲେଖିବାକୁ କରିବି ବା ଅନ୍ୟମାନେ ଯିଏ ତା ଭିତରେ ରଥି ପ୍ରସ୍ତୁତି ଅଛି ସେ କରିବ ମୁଁ ଏବେ ଗୋଟେ ଛୋଟିଆ କଥା କହୁଛି ମୁଁ ଯାହାଠୁ ଏକ୍ସପେକ୍ଟ କରୁନଥିଲି ଜଣେ ମୋତେ ପଚାରିଲେ ସେ ଗୋଟେ ପୁସ୍ତକ ଦୋକାନ କରିଛନ୍ତି ସେ ପୁସ୍ତକ ବିକ୍ରି କରନ୍ତି ସେ କହିଲେ ଆଜ୍ଞା ଲେଜର୍ ଅପରେସନ୍ରେ ଟ୍ୟୁମର୍ ବାହାର କରିହେବ କି
ମୁଁ ଜଣେ ଡାକ୍ତର ନୁହଁ, ମୋର ସାଧାରଣ ଜ୍ଞାନରୁ ମୁଁ କହିଲି ଯେ ଟ୍ୟୁମର ହାଜ୍ ଟୁ ବି ରିମୁଭଡ୍ ଫିଜିକାଲି, ତେଣୁ ସେଇଟାକୁ ଲେଜର ଅପରେସନ୍ କରିକି କରାଯାଇପାରିବ ନାହିଁ, କାହିଁକିନା ସେଇଟାକୁ ବାହାର କରିବାକୁ ପଡ଼ିବ ଫିଜିକାଲି। ସେ କହିଲେ ଯେ ଆଜ୍ଞା ଗୋଟେ ଗପ ମୁଁ ବର୍ତ୍ତମାନ ପଢ଼ିଲି, ଲେଜର ଅପରେସନ୍ରେ ସେଥିରେ ବାହାର କରାଯାଇଛି ଟ୍ୟୁମରଟି। ଆଚ୍ଛା, ଇଏ ପ୍ରଶ୍ନ ଜଣେ ପୁସ୍ତକ ବିକ୍ରେତା ପଢ଼ିକିରି ପଚାରିବା ମୋତେ ଆଶ୍ଚର୍ଯ୍ୟାନ୍ୱିତ କରିଥିଲା। ତେଣୁ ଆମେ ଯେଉଁ ଭାବୁଛୁ ଯେ ପାଠକର ସମ୍ବେଦନଶୀଳତା, ପାଠକର ଜ୍ଞାନ ଆମେ ବୋଧେ ବହୁତ ଅଧିକା ଜାଣିଛୁ, ସେ ଆମଠୁ ବହୁତ କମ୍ ଜାଣିଛି, ସେ କଥା ନୁହେଁ। ତେଣୁ ଯିଏ ତାକୁ ଲେଖିପାରିବ ତାର ସେତିକି, ଧରାଯାଉ ଗୋଟେ ପାଇଲଟକୁ ନେଇକି ଜଣେ କାହାଣୀ ଲେଖିବ, ଯଦି ମୁଁ କେବେ ଏରୋପ୍ଲେନ୍ର କକ୍ପିଟ୍ ଭିତରେ ବସିନାହିଁ, ମୁଁ ଯଦି ପାଇଲଟ ଫାର୍ଷ୍ଟ ଗିଅର୍ରେ ଚଲାଇକି ସେକେଣ୍ଡ ଗିଅର୍ରେ ଚଲାଇକି ଫୋର୍ଥ ଗିଅର୍ରେ ପ୍ଲେନ୍ ଚଲାଏ ମୁଁ ଜାଣିନି, ତେଣୁ ମୁଁ ତାକୁ ଯଦି ସ୍କୁଟର ଭଳି, ସ୍କୁଟର ଚଲାଉଥିବା ଲୋକ ଭଳି ପାଇଲଟର ଜୀବନକୁ ଲେଖିବି, ତାହେଲେ ନିଶ୍ଚିତ ଭାବରେ ମୁଁ କିଛି ଭୁଲ କରିବି। ଆମେ ସମସ୍ତେ, ମୁଁ ଜାଣିଛି ପାରମିତାଙ୍କର ଗୋଟେ ଗପ ଅଛି CCR ଉପରେ, ମୁଁ ବେଳେବେଳେ ଭାବେ ଯେ କାହିଁକି ସେଇଟା ଲେଖାଯାଇଛି CCR, କେତେଜଣ ସରକାରୀ ଚାକିରିଆକୁ ଛାଡ଼ିଦେଲେ ଅନ୍ୟମାନେ କିଏ ବୁଝିବେ। କିନ୍ତୁ ସେ କଥାଟି ତରୁଣକାନ୍ତି ମିଶ୍ର ଥରେ କହିଥିଲେ ଯେ ମୁଁ ଏତେ ସୀମିତ କ୍ଷୁଦ୍ର ପରିସର ଭିତରେ ପରିଭ୍ରମଣ କରୁଛି, ମୋ ଆଖପାଖରେ ଆତଜାତ ହେଉଥିବା ବ୍ୟକ୍ତିବିଶେଷଙ୍କୁ ନେଇକି ହିଁ ମୁଁ ଲେଖିଛି। ତେଣୁ ସେଇଭଳିଆ ମୁଁ ଭାବୁଛି, ମୋତେ ଠିକ୍ରେ କଥାଟା କହିପାରିଲିନି, ଯାହା ଜାଣିନାହିଁ ସେ ସମ୍ପର୍କରେ ଲେଖିବାର କଥା ନାହିଁ। ମୁଁ ଯେଉଁ ଧରା ଯେଉଁ ଜୋତା ଜୋତା ସମ୍ପର୍କରେ ମୁଁ ଜାଣିଛି, ଯେମିତି ଚରିତ୍ରମାନଙ୍କ ସେ ବାଘ ଭାଲୁ ବିଲୁଆ କୁକୁର ଏମାନଙ୍କ ବଣି ପାରା ଏମାନଙ୍କ ଉପରେ ଲେଖା ହେଇଛି, ଯେଉଁ କଥା ଆମେ ଜାଣିଛେ, ଧର ଗୋଟେ ଚୌକି, ଚୌକିକି ଚରିତ୍ର କରି ବା ଟେବୁଲକୁ ଚରିତ୍ର କରି, ଯେଉଁ ଜିନିଷକୁ ଆମେ କଲମକୁ ଚରିତ୍ର କରି, ଏଭଳି ଚରିତ୍ର ଛୋଟ ଛୋଟ କାହାଣୀ କାହିଁକି ଲେଖାଯାଉ ନାହିଁ? ନାଇଁ, ଇଏ ତ ଆଗରୁ ଲେଖା ହେଇଛି। ଆମେ ଯଦି ଅଚ୍ୟୁତାନନ୍ଦ ପତିଙ୍କର ଦେଖିବା, ମାନବେତର ଅନେକ ଗପ ସେ ଲେଖିଛନ୍ତି, ଚଷମାକୁ ନେଇକି ଗପ ଲେଖା ହେଇଛି, ବାଡ଼ିକୁ ନେଇକି ଗପ ଲେଖା ହେଇଛି। ଆମେ ଯଦି ଆମେ ଯଦି ଭବିଷ୍ୟତ କଥା କହିବା, ଯାହା ଲେଖା ହେଇଛି ସେ କଥା କହିବାନି, ବରଂ ମୁଁ ଭାବୁଛି ବର୍ତ୍ତମାନ ଗୋଟେ କମ୍ପ୍ୟୁଟରକୁ ନେଇକି ଗପ ଲେଖା ଯାଇପାରେ, ଜୀବନରେ କେମିତି ଆସୁଛି, ମୋବାଇଲକୁ ନେଇକି ଗପ ଲେଖା ଯାଇପାରେ, ମୋବାଇଲଟା ହଜିଗଲା ପରେ କେମିତି ହେଲା, ଆମେ ଯେଉଁଭଳି ଭାବରେ ବହୁତ ଗୁଡ଼ାଏ ଅଯଥା ଜିନିଷକୁ ମନେ ରଖୁଛୁ ଏବଂ ତାପରେ ଭୁଲିଗଲେ, ଗୋଟେ ମୋବାଇଲଟେ ଆମେ ବ୍ୟବହାର କରୁଛୁ, ମୋବାଇଲଟା ଯଦି ହଠାତ୍ ହଜିଯାଉଛି ଆମେ ଭାବୁଛୁ ଯେ ବାହାର ଦୁନିଆ ସହିତ ଆମ ସମ୍ପର୍କଟା ବିଚ୍ଛିନ୍ନ ହୋଇଗଲା, ତେଣୁ ସେସବୁକୁ ନେଇ ଲେଖାଯାଇପାରେ, ସମୟ ବଦଳୁଛି। କିନ୍ତୁ ଏଇଠି ଗୋଟେ କଥା ମୁଁ କହିବାକୁ ଚାହିଁବି, ମୋର ସବୁବେଳେ ମୁଁ ଦୃଷ୍ଟାନ୍ତ ଦିଏ, ଗୋଟିଏ ହେଉଛି ମାଗୁଣୀର ଶଗଡ଼, ଆଉ ଗୋଟେ ହେଉଛି ସୁରେନ୍ଦ୍ର ବାବୁଙ୍କର ଗପ ମାଂସର କୋଣାର୍କ। ମାଗୁଣୀର ଶଗଡ଼ରେ ଆପଣ ଦେଖନ୍ତୁ, ଶଗଡ଼ ସେ ଚଲେଇକରି ରୋଜଗାର କରୁଥିଲା, ଯେତେବେଳେ ବସ୍ ଆସିଲା ଶଗଡ଼ ଆଉ କାର୍ଯ୍ୟକାରୀ ହେଲାନି, ଶଗଡ଼କୁ ସମସ୍ତେ ଭୁଲିଗଲେ, କାହିଁକିନା ଶୀଘ୍ର ପହଞ୍ଚିବାକୁ ଚେଷ୍ଟା କଲେ। ମୁଁ ତା ଭିତରେ ଗୋଟେ ବୃହତ୍ତର କଥା ଦେଖୁଛି ଯେ ସବୁବେଳେ ଗ୍ରାମ୍ୟ ଅର୍ଥନୀତିଟା ବଦଳି ବଦଳି ଯାଏ, ଯେତେବେଳେ ନୂତନ କିଛି ପରିବର୍ତ୍ତନ ଆସେ, ସେ ଶଗଡ଼ ହେଉଛି ଗୋଟେ ପ୍ରତୀକ ଗ୍ରାମ୍ୟ ଅର୍ଥନୀତିର, ଯାହା ଉପରେ ଯେଉଁମାନେ ଆଜ୍ଞା ଠିକ୍ ସେଇଭଳିଆ, ଯେତେବେଳେ ବସ୍ ଆସିଲା, ଏବେ ହୁଏତ ବସ୍ ରିପ୍ଲେସ୍ ହେଇଗଲା, କିଏ କାର୍ରେ ଗଲାଣି, କିଏ ଆଉ କେଉଁଥିରେ ଗଲାଣି, ଆମର ବୁଲେଟ୍ ଟ୍ରେନ୍ ଆସିବ ଚିନ୍ତା କରାଗଲାଣି, ସବୁ ଆମେ ଯେମିତି ଦିନେ ଦେଖୁଥିଲୁ, ଦିନେ ଦେଖୁଥିଲୁ କୋଇଲା ଷ୍ଟିମ୍ ଇଞ୍ଜିନ୍ ଯାଉଥିଲା, ଷ୍ଟିମ୍ ଇଞ୍ଜିନ୍ ହେଲା, ପୁଣି ବର୍ତ୍ତମାନ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଆସିଲାଣି, ତେଣୁ ସେ ଯେଉଁ ପରିବର୍ତ୍ତନଟାକୁ ଆମେ ଦେଖିବା ଦରକାର। ମୁଁ ଭାବୁଛି ପିଲାଦିନେ ମୋତେ ସେ ଗପ ଗୁଡ଼ିକ ଭାରି ଆକୃଷ୍ଟ କରିଥିଲା, ପଞ୍ଚତନ୍ତ୍ରର ଗପ ଗୁଡ଼ିକ, ବୋଧେ ସାର୍ ସେଇ ବିଷୟରେ ସବୁ କହୁଛନ୍ତି, ଯେଉଁ କପୋତ ପକ୍ଷୀମାନେ ଜାଲରେ ପଡ଼ିଗଲେ ଏବଂ ତାଙ୍କ ଭିତରୁ ଯିଏ ବୟୋବୃଦ୍ଧ ଜ୍ଞାନୀ କପୋତ କହିଲା ଯେ ଜାଲଟିକୁ ଧରି ସମସ୍ତେ ଉଡ଼ିଯିବା। କଥା ହେଲା ସେତେବେଳେ ବୋଧେ ପଶୁପକ୍ଷୀଙ୍କୁ ପ୍ରତୀକ ଭାବରେ ବ୍ୟବହାର କରି ଲେଖାଉଥିଲେ, ବର୍ତ୍ତମାନ ମଣିଷମାନେ ସେଇ ପ୍ରତୀକ ହେଇଗଲେଣି। ଆମେ କ'ଣ ଲେଖୁନେ, ଆମେ ଶିକ୍ଷା ପାଇବା କଥା ବି ଲେଖୁଛେ, ନିରୀହତା କଥା ବି ଲେଖୁଛେ, ଠକି ହେବା କଥା ବି ଲେଖୁଛେ, ସେଇ ସେଇ ଜିନିଷ ଲେଖୁଛେ। କିନ୍ତୁ ଆଜ୍ଞା, ମୁଁ ଏକ୍ଜାକ୍ଟଲି ସେଇ କଥା ପଚାରିବାକୁ ଚାହୁଁଛି ଯେ ଏଇଭଳି ଗପ ସେତେବେଳେ ଲେଖା ହେଉଥିଲା, ସର୍ଟ ଫିକ୍ସନ କହିଲେ ଆମେ କାହିଁକି ମନନଶୀଳ ଗପ, ଯେଉଁ କଥା ଆଭାସ ଗଳ୍ପ କଥାରେ ପଡ଼ିଥିଲା, ଆମେ କାହିଁକି ସେ କଥା ବେଶୀ ପଛରେ ବେଶୀ ପଡ଼ିଛୁ? ଏଇ ପ୍ରତୀକାତ୍ମକ ଗପ, ଯେଉଁ ବାଘବାଲୁର କଥା ବା ଏପରି ଲୋକ କଥାରେ ଆମର ସବୁ ଯେଉଁ ଅଛି, ବାଘ ଝିଟିପିଟି କଥା, ସହଜ ସରଳ ଏବଂ ସିଧାସଳଖ ଛୋଟ ଗପ, ଇଏ କାହିଁକି ଲେଖା ହେଉନାହିଁ ବର୍ତ୍ତମାନ? ସହଜ ସରଳ ଗପ ଲେଖା ହେଉନାହିଁ କଥା ନୁହେଁ, ସହଜ ସରଳ ଗପ ବି କିଛି ଲେଖା ହେଉଛି, କିନ୍ତୁ ଏଇ ମାନବେତର ଚରିତ୍ରମାନଙ୍କୁ ନ ନେଇ ମାନବକୁ ସେଇ ଚରିତ୍ର ଭାବରେ ନେଇକି ବି ଲେଖା ହେଉଛି। ଆପଣ ଦେଖନ୍ତୁ ସେ ଯେଉଁ ଗଧିଆ ଛୋଟ ମେଣ୍ଢା ଛୁଆକୁ ମାରିଦେବା, ଏସପ୍ ଫେବୁଲ୍ସର ଗପ, ସେଇ ସେଇ ପ୍ରକାର ଯେଉଁ ଠକାମି ବା ବ୍ୟାଘ୍ର ସୁନା କଙ୍କଣ, ସେଇ ପ୍ରକାର ଠକାମି ଉତ୍ପୀଡ଼ନ ମାନେ ସବୁ ଜିନିଷ, ଏକ୍ସପ୍ଲୋଇଟେସନ ଶୋଷଣ ସବୁ ଜିନିଷ ଲେଖା ହେଉଛି। ମାନବ ଚରିତ୍ର ଏତେ ଅଧିକା ହେଇଗଲେଣି ଚାରିଆଡ଼େ, ଏମିତି ମାନବ ଚରିତ୍ର ଏତେ ଦେଖିବାକୁ ମିଳୁଛି, ବୋଧହୁଏ ଏତେ ଅଧିକା ହେଲାଣି ବୋଧେ ସେଥିପାଇଁ, ଆଉ ସେମାନଙ୍କୁ ପଶୁ ପକ୍ଷୀ ମାନବତ୍ୱର ଚରିତ୍ର ନ ନେଇ ଆମେ ସିଧାସିଧି ମଣିଷମାନଙ୍କୁ ନେଇକି ବି ଲେଖୁଛୁ, ଏବଂ
मनीष मानक नहीं लिखा है सब आक्सेप्टेड भी है बेसिकली हाँ खाली गोटे कथा कह निजे गोटे बस लिखी थी से बस ना थी सोनाली से जाऊला भुवनेश्वर रु राउरकेला राति सारा राति जाऊ बस आत्मकाहानी नहीं लिखी थी एमती किसी के आम लिखीचु लिखन बोली नुहे नहीं मो मतरे सेतेबेले पिला माने कुकुर बिलेंग सांग खेळुथिले बाघ देखुथिले के पडिया बड माननकर लोक कथा रे भी अछि खाली पिला मानो पे नहि नहि समस्त देखुथिले पछ बारी रे बिलुआ डाकुथिला केतेबेले बाघ हेंटाळा सुबुथिला ठेकुआ रास्ता कडकु दौडी आसुथिला ए सब देखुथिले लोक माने सेमानक मत मत सेही अनुसार लेखा होउथिला वर्तमान से सब जंतु आ हम पाखा पाखे के रहु नांति जंतु आसलेनी कंप्यूटर आसलेनी रेफ्रिजरेटर आसलेनी हां मोगली रा गप आसलेनी सेमति आसलेनी किंतु सेथि पई बेसी जीव जंतु हम माने गप मानकर बेसी रहु नांति वर्तमान से पशु पक्षी को स्थान नै छि मनीष तार सही बाघर हिंस्रता ठेकुआर सरलता बिलुआर कपटता एवं ये बुद्धिमान से सब जिनस गपर आसुची किंतु मनीष रूप नहीं कि आसुची अच्छा मुझे ये आउटे परिवर्तन आनी आम एपर्यंत आलोचना करूचे आम जहाँ सब बड़ मान लिखीचु आपण मैंने बहुत सृष्टि कर फिक्शन सृष्टि कर सर्ट फिक्शन करे कौन आसीनी कारण पिला भी आम जहाँ लिखुचे सी भी सही सर्ट फिक्शन धारार केवे कौन मन आसी हाँ मोर भी गोटे दायित्व अच्छी मुझ पाला भी लिखा उचित किसी सर्ट फिक्शन एमती अनुभव आ हाँ मोर बारंबार से अनुभव आंतु मुझे पिला लिखि पारी मुझ जानी से मोर निहाती दुर्बलता पिला लिखा उचित कारण पिलाठ आम साहित्य आरंभ से मैंने आम भविष्य कितु मुपर्यंत से मानकई किसी लिखिपारे श्रीमती शतपथी मो झी पिलादे सब कहला मामा तुम कौन सब आडल्ट मानी लिखुच कहीं जो जो गप इंग्राजी अनुवाद होता मुझे कहती तू टे बड़ हेल्ले पढ़ एबे था दस बार वर्ष होता से भावुली ताकू खुशी कला भाया कौन मुझे लिखिपारि कि जहाँ सुस्मिता कहले बोधे मोर अपारगता जे मुझे लिखिपारे आवे गोटे छोट कोमलमती छुआ को उद्भुत कला भाया खुशी कला भाया सतोष दे भाया कहानी सृष्टि करवा बेस कष्ट मोर से ही भिन्न मत प्राय आपखापाखि रोड़े जिनस देखिली गोटे आपस्ते जानते हिंदी साहित्यर प्रसिद्ध लेखक कमलेश्वर कमलेश्वर पचिशटी गप मुद करी और अनुवाद कला बेल मुझ अनुभव कली से गपर जो स्तर ताक अनुवाद करवा मुझे मौलिक गप लिखा भारी सहज अनुवाद करवा भारी कष्ट मुझे मैंने से पर्यटन मोर गोटे धारणा था अनुवाद करवा गोटे भारी सहज कार्य कि निजे जो कली मुझे जान ली बहु कष्टर एवं अन्यान जो मैंने नाटक करी धीरे अच्छा अजित अच्छा से जानते केते कष्ट गोटे तार मूल रचनार उद्देश्य को रखा से ही भाया मुझ प्रचेषा करनी बोली ना मत जे कही गोटे गप लिखा चेष्टा करी गपटी प्रकाशित होता प्रकाशित होगापर मत निजक लज्जा बोध है कहीं गोटे शिशुर मानसिकता को स्पर्श करवा सी को भाषा बुझे मुझा शब्द लिखिली मत लगला से बुझीपरि तेणु आम कौन आम जो वयस्क लिखुचु किए बुझेला न बुझेला आम चिंता ना आम भावुँ तार परिपक्वता गोटे स्तर में अच्छे से ग्रहण करूँ शिशुर जो बयस शिशुर जो भाषा से भाषा हुए तो मो पाखे ना मो अक्षमता मुझे भावुँ आम ए शेष राउंड को आसबू कारण आसगले आम अतिथि मैंने यार शेष सेसन हम चतुर्थ सेसन गोटे छोट कथा रण आगे मो तरफ आम समस्ते क्षुद्र गल्प लिखुचे कि आम भाबिबा उचित जे क्षुद्र गल्प जो धारा रे वर्तमान अछि सेई धारा रे या रहिबा उचित ना एथिरे किछ परिवर्तन होबा दरकार एठी गोटे दृष्टांत मु देबी मते सबु बेले भल लागे मते लागे जे विश्वर सेटा गोटे श्रेष्ठ कहानी आपन आगर अति संक्षेप पर कहिबे आंतन चेकअप कर गोटे गप अछि दि ग्रीफ ताको दे लामेंट नारे मध्ये पब्लिश हेछि आमे ताको पढुतिलु तापर मु आंतन चेकअप को प्रेम रे पड़ी गली सेतरे बड़ कथा किछ नै गोटे घोड़ा गाड़ी चलाउथिबा लोकटिए बुढ़ाटिए रोजगार करे सेथरु ता पुओटी सप्ताह तले मरि जाइछि से घोड़ा गाड़ी चलाउची दुखरे अच्छी और से दुखटा क्या कहीदेक को चाहूँगी जिते आसुचंती यात्री बसुचंती से तुम कह चाहूँगी कहीं शुणुना रे तुम जल्दी पहुँचा है बुढ़ा तू ये धीरे धीरे चलू तो देखा जाऊनि तो घोड़ा भी बुढ़ा होगा से एमती दिन सारा खटिकटी आसिक पहुँचुची जो रेस्ट निस्ताबल पहुँचुची घोड़ाटी को बांधुची भितर शोवाक जाऊँच देखुची समस्त शो पड़े से सब गोटे जुव कचुआन से उठुची ये भावुचे कह ताको जाचु मो पुओ सात दिन तेल मरीगला कहला ए बुढ़ा पाटिकना मुझे पा पीके आसी शो सी भी शुणुनि तापर से बुढ़ाटी जाऊँच तार घोड़ा को टे आउसी दौर कहूँ जाचु सात दिन तेल मो पुओ मरीगला जो मुझ मरिया कथा
ସେ ବୟସରେ ମୁଁ ଏଇ ବୟସରେ ମୁଁ ବଞ୍ଚିଛି, ସିଏ ମରିଗଲା। ଏବଂ ତାର ଶେଷ ଲାଇନ୍ଟି ହେଉଛି ଯେ ଘୋଡ଼ାଟି ସବୁ ବୁଝିଲା ଭଳି ମୁଣ୍ଡ ହଲେଇଲା। ଏବଂ ମୋତେ ଲାଗିଲା ଯେ ଏଇଟା ହେଉଛି ସଂସାରର ସବୁଠାରୁ ପ୍ରଚଣ୍ଡତମ ଗପ ଯେଉଁଥିରେ ଦୁଃଖକୁ ପ୍ରକାଶ କରିବାର ଗୋଟେ ମାଧ୍ୟମକୁ କୁହାଯାଇଛି, ଯେ ବର୍ତ୍ତମାନ ସମୟରେ ସେ ଗପ ବୋଧେ 1900 ମସିହାର ବିଗିନିଂ ମାନେ 20th century ବିଗିନିଂରେ ଲେଖାହେଇଛି। ଏବଂ ସେ ସମୟରେ ବି ମନୁଷ୍ୟର ଅବସ୍ଥା ଏହା ଥିଲା ଯେ ତାର ଦୁଃଖକୁ ପ୍ରକାଶ କରିବା ପାଇଁ କେହି ନଥିଲେ। ତେଣୁ ପରିବର୍ତ୍ତନ ଆପଣ କାହାକୁ କରିବେ? ମାଗୁଣୀର ଶଗଡ଼ କଥା ମୁଁ କହିଲି, ସେମିତି ମାନସର କୋଣାର୍କ କଥାକୁ ଯେ ଆପଣମାନେ ଯେଉଁମାନେ ପଢ଼ିଥିବେ, ଲଟେରୀ ବିକେ ଯେତେବେଳେ ଲେଖକ କହୁଛନ୍ତି ଯେ ମୋର ଲଟେରୀ କିଣିବାର ନାହିଁ, ମୁଁ ଏଥିରେ ଭରସା କରେନି ଭାଗ୍ୟ ଭବିଷ୍ୟତରେ, ସେ କହୁଛନ୍ତି ତାହେଲେ ଆଉ ଗୋଟେ ଜିନିଷ ଆପଣଙ୍କ ପାଇଁ ରଖିଛି। କ'ଣ ରଖିଛି ନା, ଏ ଫଟୋ ଗୁଡ଼ା ଦେଖନ୍ତୁ। ସେ ଫଟୋ କ'ଣ, ସେ ଏବଂ ତା ସ୍ତ୍ରୀର ଉଭୟଙ୍କର ଯେତେବେଳେ ସେମାନେ ସେକ୍ସ କରନ୍ତି ତାର ଫଟୋ, ତାକୁ ଆଉ ଜଣେ ଫଟୋଗ୍ରାଫର ଉଠେଇଛି ଏବଂ ଇଏ କହୁଛନ୍ତି ଆକୁ ନେଇଯା। ଇଏ କିନ୍ତୁ ଏଡ଼େ ବାଜେ ପ୍ରଫେସନ ଅଛୁ, ତୁ ନିଜର ଗୋଟେ ପ୍ରାଇଭେଟ ଆଫେୟାରକୁ ତୁ ଆଣି ବିକ୍ରି କରୁଛୁ। ଇଏ କହୁଛନ୍ତି ଆଜ୍ଞା ଆପଣ ନିଅନ୍ତୁ, ମୁଁ ସେଇଥିରେ ବଞ୍ଚିବି, ଆପଣ ତ ଲଟେରୀ ଟିକେଟ୍ ନେଲେନି। ଇଏ କହୁଛନ୍ତି ତୋର କେତେ ଟଙ୍କା ଦରକାର? ନା 10ଟା ଫଟୋକୁ ଆଜ୍ଞା 100 ଟଙ୍କା। ଏ ତ 100 ଟଙ୍କା ଦେଇଦେଉଛନ୍ତି ଏବଂ କହୁଛୁ ପଳା। ସେ କହୁଛି ନାଇଁ ଆଜ୍ଞା, ମୁଁ ବିନା ମୂଲ୍ୟରେ କିଛି କରିବିନି, ମୁଁ 10ଟି ଫଟୋ ଆପଣଙ୍କୁ ଦେବା କଥା ଦେଇ ଯାଉଛି। କାହିଁକିନା ଏଇ ଯେଉଁ 100 ଟଙ୍କା ମୁଁ ନେବି, 50 ଟଙ୍କା ଫଟୋଗ୍ରାଫର ନେବ, ଆଉ 50 ଟଙ୍କାରେ ଆମେ ସ୍ୱାମୀ ସ୍ତ୍ରୀ ଚଳିବୁ। ଇଏ ହେଉଛି 1971 ମସିହାର ଗପ। ଆପଣ ଭାବିପାରିବେ ଯେ କେତେ ଆଧୁନିକ ସେ ଗପ। ତେଣୁ ପରିବର୍ତ୍ତନର କଥା ଯେଉଁ କୁହାଯାଉଛି, କେଉଁ ପରିବର୍ତ୍ତନର କଥା? ମନୁଷ୍ୟର ସମସ୍ୟା, ମନୁଷ୍ୟର ଉଦ୍ବେଳନ, ମନୁଷ୍ୟର ଆନ୍ଦୋଳନ, ତାର ଯାହା ଯାହା ଦୁଃଖ କଷ୍ଟ ସେଗୁଡ଼ାକ ସବୁବେଳେ ପ୍ରାସଙ୍ଗିକ। ଏବଂ ଯେଉଁ ପରିବର୍ତ୍ତନ କଥା କୁହାହେଉଛି, ସାମୟିକ ଭାବରେ ସେ ପରିବର୍ତ୍ତନ ହୋଇପାରେ। ଆଉ ମୁଁ ଏଥିରେ ରାଜି ନୁହେଁ ଯେ ସାହିତ୍ୟରେ କେତେବେଳେ ଗୋଟେ ବିଶାଳ ପାଠକ ଗୋଷ୍ଠୀ ନଥିଲେ, ଯେଉଁମାନେ ରସାସ୍ୱାଦନ କରନ୍ତି ସେମାନେ ସବୁବେଳେ, ନହେଲେ ସାଧୁବାବୁ ଯେଉଁ ଚଳଚ୍ଚିତ୍ର କରିଛନ୍ତି, ଅଙ୍କୁରକୁ ଆମେ ବ୍ୟାକ୍ କରୁଛୁ, ପୁନରାବଲୋକନ କରୁଛୁ ଦେଖିବା ପାଇଁ। ଅଙ୍କୁର ଆଜି ତିଆରି ହେଲେ ହୁଏତ ଲୋକ ଦେଖିବେ କି ନାହିଁ ମୁଁ ଜାଣିନି, କିନ୍ତୁ ସେ ସେଇ ଯେଉଁ କଥା କହିଛି, ଶୋଷଣର କଥା, ଜମିଦାରୀ କଥା, ନିଶାନ୍ତ ହଉ, ଅଙ୍କୁର ହଉ, ଯେଉଁଭଳି ସିନେମାରେ ସେ ଅଭିନୟ କରିଛନ୍ତି, ସେ ସବୁ ତାର ପ୍ରାସଙ୍ଗିକତା ଏବେ ବି ରହିଛି, ରହିଥିବ। ଶ୍ରୀମତୀ ଶତପଥୀ, ଆଗକୁ ଆପଣ କେମିତି ଦେଖୁଛନ୍ତି କ୍ଷୁଦ୍ର ଗଳ୍ପର ଭବିଷ୍ୟତକୁ? କ୍ଷୁଦ୍ର ଗଳ୍ପ ସବୁବେଳେ ରହି ଆସିଥିଲା, ରହିବ। ଦେବବାବୁ କହିଲେ, ଅନେକ ଗୁଡ଼ିଏ ଭଲ ଉଦାହରଣ ଦେଲେ କ୍ଷୁଦ୍ର ଗଳ୍ପର, ଯେ କେଉଁ ଗପଟି କେମିତି ଲେଖା ହେବ ଏବଂ ଲୋକଙ୍କୁ ଭଲ ଲାଗିବ ତା କହିହେବନି, ସେ ତାର ନିଜେ ନିଜେ ଗଢ଼ି ହେବ। ଏବଂ କ୍ଲାସିକ ବା କାଳଜୟୀ ଗପର ଯେଉଁ ଇନଗ୍ରେଡିଏଣ୍ଟ, ହୁଏତ ଯାହା 500 ବର୍ଷ ତଳେ ଲେଖାହେଇଥିଲା କି 300-400 ବର୍ଷ ତଳେ ଲେଖାହେଇଥିଲା, ଆଉ 1000 ବର୍ଷ ପରେ ମଧ୍ୟ ସେ ଗପ ସେମିତି ଲାଗିବ। କାହିଁକି ନା ମଣିଷ ମନ ଭିତରେ ସେଇ ସମ୍ବେଦନା, ସେଇ ଚିନ୍ତା ଚେତନା ଯେପର୍ଯ୍ୟନ୍ତ ରହିଥିବ, ଗୋଟେ ଭଲ ଗପର ଆବେଦନ ସେତେ ପର୍ଯ୍ୟନ୍ତ ତାକୁ ପ୍ଲାବିତ କରି ରଖୁଥିବ। ତେଣୁ ଆମେ ଏବେ କହିପାରିବାନି ଯେ କେଉଁଟା ଭଲ କେଉଁଟା ଖରାପ, କିନ୍ତୁ ଗୋଟିଏ କଥା ମୁଁ କହିବି ଯେ ସମୟ ସହିତ ପ୍ରୋଗ୍ରେସିଭ, ସମୟ ସହିତ ପ୍ରୋଗ୍ରେସିଭ ତାର ଠିକ ଓଡ଼ିଆଟା ମୁଁ କହିପାରୁନି, ସାର୍ କହିପାରିବେ, ପ୍ରଗତିଶୀଳ ଚିନ୍ତାଧାରାର ଗପ ବା ମଣିଷର ସମ୍ବେଦନାକୁ ଛୁଉଁଥିବା ପ୍ରଗତିଶୀଳ ଚିନ୍ତାଧାରାର ଗପ ନିଶ୍ଚିତ ଭାବରେ ଗୋଟିଏ ସମୟ ଖଣ୍ଡକୁ, ଗୋଟିଏ କାଳର ମଣିଷମାନଙ୍କୁ ଛୁଇଁବ ଏବଂ ସେଇ ଗପର ପ୍ରାସଙ୍ଗିକତା ଅଛି ବୋଲି ମୁଁ ବୋଧ କରେ। ସୁସ୍ମିତା ଦେବୀ, ଆପଣ କେମିତି ଦେଖୁଛନ୍ତି ଭବିଷ୍ୟତକୁ କ୍ଷୁଦ୍ର ଗଳ୍ପର? ଓଡ଼ିଆ କ୍ଷୁଦ୍ର ଗଳ୍ପର ଭବିଷ୍ୟତ ଖୁବ୍ ଉଜ୍ଜଳ। ମୋ ମତରେ କ୍ଷୁଦ୍ର ଗଳ୍ପ ସବୁକାଳେ ରହିଆସିଛି, ରହିଥିବ ଏବଂ ଆଗକୁ ମଧ୍ୟ ଉଜ୍ଜଳ ତାର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେବ ଏବଂ ଓଡ଼ିଆ କ୍ଷୁଦ୍ର ଗଳ୍ପ କେବେ ଶେଷ ହୋଇପାରିବ ବୋଲି ମୁଁ ଭାବେ। ଆମେ ଆମ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛୁ। ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହିଁବି ଯେ ଗୋଟାଏ ଏମିତି ଆଲୋଚନା ହେଉଥିଲା ଏବଂ ଶେଷରେ ନିଷ୍କର୍ଷ ବାହାରିଲା ଯେ ପୃଥିବୀର ଶ୍ରେଷ୍ଠ କ୍ଷୁଦ୍ର ଗଳ୍ପ ଲେଖା ହେଇଛି ପଶୁପକ୍ଷୀଙ୍କୁ ନେଇକିରି, ଯାହା ମନ ଭିତରେ, କାରଣ ବିଭିନ୍ନ ସଭ୍ୟତା ଦେଇକି ଯେତେ ଆସିଲାଣି କ୍ଷୁଦ୍ର ଗଳ୍ପ, ଶ୍ରେଷ୍ଠ କ୍ଷୁଦ୍ର ଗଳ୍ପ ରହିଛି ପଶୁପକ୍ଷୀ କାହାଣୀକି ନେଇକିରି, ତାଙ୍କୁ ନେଇକିରି ଚରିତ୍ର କରିକି ଯେଉଁ କାହାଣୀ ଲେଖା ହେଇଛି, କାରଣ ସେମାନେ ମଣିଷ ହୋଇକି ଠିଆ ହେଇଛନ୍ତି ସେ କ୍ଷୁଦ୍ର ଗଳ୍ପ ଭିତରେ। ତେଣୁ ଛୋଟ ହଉ କାହାଣୀ ବା ବଡ଼ ହଉ କାହାଣୀ, ଯେଉଁ କଥା କହିଛନ୍ତି ଅତିଥିମାନେ, ମୁଁ ତାଙ୍କ ସହିତ ପୁରା ଏକମତ, କହିହେବ ନାହିଁ କାହାର ଦୈର୍ଘ୍ୟ କେତେ ପ୍ରସ୍ତ କେତେ, କିନ୍ତୁ କାହାଣୀର ମଞ୍ଜ ହେଉଛି ବା କ୍ଷୁଦ୍ର ଗଳ୍ପର ମଞ୍ଜ ହେଉଛି କାହାଣୀ। ଏବଂ କାହାଣୀରେ ଯଦି ପ୍ରତୀକ ଭାବରେ କୌଣସି ଚରିତ୍ର ନିଆଯାଇଥାଏ ତାହାର ପ୍ରଭାବ ବେଶୀ ପଡ଼େ ପାଠକ ଉପରେ। ଧନ୍ୟବାଦ ଆପଣମାନେ ଆମକୁ ଏତେ ସମୟ ଧରି ଶୁଣିଥିବାରୁ, ମୁଁ ଆପଣମାନଙ୍କୁ କୃତଜ୍ଞତା ପ୍ରକାଶ କରୁଛି ଆପଣମାନଙ୍କ ନିକଟରେ, ଏବଂ ମନୁବାବୁଙ୍କୁ ବିଶେଷ କରି କୃତଜ୍ଞତା ଦେଉଛି ଯେ ମୁଁ ବୋଧେ ମୋ ଜୀବନରେ ପାଠ ପଢ଼ୁଥିଲା ବେଳେ କଲେଜରେ ବା ସ୍କୁଲରେ ଏତେ ସମୟ କେବେ ପାଠକୁ ବି ଦେଇନି। ମୁଁ 9:30 ଆସିଲିଣି, ବର୍ତ୍ତମାନ 5:30 ହେବ, ଯେହେତୁ ଅଜିତ ହୋରିକା ଅଛନ୍ତି, ମୁଁ ଏଇଠି ଗୋଟେ କଥା ମନେ ପଡ଼ୁଛି, ଅଜିତ ବାବୁଙ୍କ ସାଥିରେ କେଉଁ ବର୍ଷ ହେବ ମୋର ମନେ ନାହିଁ, ମୁଁ ଯାଇଥିଲି ଅତିଥି ହେଇକିରି, ଆମର ଯିଏ ସାହିତ୍ୟ ଏକାଡେମୀର ସେକ୍ରେଟାରୀ ବର୍ତ୍ତମାନ ବିଜୟ ନାୟକ ଥିଲେ, ସେ ସେତେବେଳେ ସେଠି ଅଧ୍ୟାପକ ଥିଲେ, ଅଜିତ ବାବୁ ହିରୋ, ପଛରେ ତାଙ୍କ ସାଥିରେ ମୁଁ ବସିକି ଯାଇଛି। ଡ୍ରାମା ଫଙ୍କସନ୍ ହେବ ଡ୍ରାମା ସୋସାଇଟିର, ଅନ୍ଧାର ହେଇଗଲା, କାରଣ ବୋଧହୁଏ ସେଇଟା
ବଡ଼ ଗୋପୀନା କ'ଣ ସେଇଟା ସାଧୁଗୌଡ଼ କଲେଜ, ସାଧୁଗୌଡ଼େଶ୍ୱର କଲେଜ, ଯାଜପୁର ପାଖରେ ସାଧୁଗୌଡ଼େଶ୍ୱର କଲେଜ। ଏବଂ ସେଇଠି ମୋର ଅନୁଭବ ହେଲା ଯେ ଧିକ୍ ମୋ ଶିକ୍ଷକ ଜୀବନକୁ, କାରଣ ଲୋକମାନେ ସେଠି ହାକିମ ବାବୁ ଫିଲ୍ମ ଚାଲିଥିଲା, ଯେମିତି ଗାଡ଼ି ଯାଇକି ସେଠି ପହଞ୍ଚିଲା, ଅନ୍ଧାର ହେଇଛି ଚାରିଆଡ଼, ଲୋକ ଡିବିରି ଧରିକି ବି ଆସିଲେ କେଉଁଠି ବସିଛନ୍ତି ଅଜିତକୁ ଦେଖିବା ପାଇଁ। ମୁଁ ମୋର ଅନ୍ଧାରରେ ଏଠି ବସିଛି, ସମସ୍ତେ ଆଲୁଅରେ ଦେଖିଲେ ଅଜିତ ବାବୁଙ୍କୁ, ସେ ବର୍ତ୍ତମାନ ଆଲୋକିତ ମାନ ମନବୁ ଆସିକି ଏଠି ପହଞ୍ଚିଲେଣି, ମୁଁ ଆଉ ବେଶୀ ସମୟ ରହିବିନି, ତେଣୁ ଆମେ ତାଙ୍କୁ ଶୁଣିବା। ଦୀର୍ଘ ସମୟ ମୋତେ ଏଇଠି ବସେଇଥିବାରୁ ମୁଁ ମନୁବାବୁଙ୍କୁ ଧନ୍ୟବାଦ ଦେଉଛି, ଏବଂ ମୁଁ ପୁଣି ଆଶା କରୁଛି, କାରଣ ଏ ଯେଉଁ ଲେଖା ହେଇଛି ଓକ ଶାମ, ଆମ ଗାଁରୁ ଗୋଟିଏ ଝିଅ ଥିଲା, ତା ନାଁ ଓକ, ଏ ଶାମଟା ଯଦି ତାଲମ ହେଇଥାନ୍ତା ତାହେଲେ ବେଶୀ ମୋର ମନେ ରହିଥାନ୍ତା, ଓକ ଶାମ। ଇଏ ଓକ ଶାମର ଉତ୍ତରୋତ୍ତର ଉନ୍ନତି ଘଟୁ, ଆଗାମୀ ବର୍ଷକୁ ଯେମିତି ଆପଣମାନେ ବହୁ ସଂଖ୍ୟାରେ ସେଥିରେ ଯୋଗ ଦିଅନ୍ତୁ। ମୁଁ ପୁଣି ଥରେ ଆପଣମାନେ ଆମକୁ ଶୁଣିଥିବାରୁ ଏବଂ ଓକ ଶାମ ଆମକୁ ଡାକିଥିବାରୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି, ଧନ୍ୟବାଦ।